ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଦିନ ତମାମ ଆଜି ଖବର ସଂଗ୍ରହ ପରେ ଯେଉଁ ଖବରର ଗୁରୁତ୍ୱ ଅଧିକା, ଲୋକମାନଙ୍କ ହିତ ପାଇଁ ଯେଉଁଭଳି ଭାବେ ଯୋଜନା କରାଯାଉଛି ଏବଂ ତା ଭିତରେ ଦୁର୍ନୀତିର ଗନ୍ଧ ରହୁଛି କିମ୍ବା କୌଣସି ଖବରକୁ ନେଇ ଲୋକମାନଙ୍କର ସ୍ୱାର୍ଥ ଜଡ଼ିତ ରହିଛି, ତାକୁ ନେଇ ଆମେ ସନ୍ଧ୍ୟା ସମୟରେ ଆଲୋଚନା କରୁ। ଯେଉଁ ଆଲୋଚନା ବଡ଼ ବିତର୍କ ନାମରେ ଆମେ ଆଲୋଚନା କରିଥାଉ, ସେହି ବଡ଼ ବିତର୍କକୁ ଆପଣମାନଙ୍କୁ ମୁଁ ଚନ୍ଦନ ସ୍ୱାଗତ କରୁଛି। ତେବେ ଆଜିର ବଡ଼ ବିତର୍କରେ ସାରା ରାଜ୍ୟର ସ୍ୱାର୍ଥକୁ ନେଇ ଆଲୋଚନା କରିବା ପାଇଁ ଆମେ ଟପିକ୍ ରଖିଛୁ ଆବାସ ଯୋଜନା। ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧକୁ ନେଇ ଦୀର୍ଘ ଦିନ ଧରିକି ରାଜନୈତିକ ଲଢ଼େଇ ଚାଲିଛି। ତେବେ ଏହି ଲଢ଼େଇ ଭିତରେ ବାସ୍ତବିକତା କ'ଣ ରହିଛି? ବାସ୍ତବରେ ଆବାସ ଯୋଜନାରେ ଦୁର୍ନୀତି ହେଉଛି କି? ତେବେ ଆବାସ ଯୋଜନାକୁ ନେଇ କାହିଁକି ଏହି ରାଜନୈତିକ ଲଢ଼େଇ ଏବଂ ଆବାସ ଯୋଜନାରେ ବାସ୍ତବ ସ୍ଥିତି କ'ଣ? 2022 ସୁଦ୍ଧା ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଛାତ କଥା ଯେଉଁ ସ୍ଲୋଗାନ ଦିଆଯାଉଛି, ସିଏ ବାସ୍ତବତାରେ କେତେ ପରିଣତ ହୋଇଛି ଏବଂ 2022 ସୁଦ୍ଧା ସମସ୍ତେ ଘର ପାଇପାରିବେ ନା ନାହିଁ, ଏ ସମ୍ପର୍କରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ, ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଓ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବା ଅକ୍ଷୟ ସାହୁଙ୍କ ଠାରୁ। ଅକ୍ଷୟ ବାବୁ, ଯଦି ଦେଖିବେ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଜି ଦେଖୁନେ, ଆଜି ବିଜେପି ପ୍ରେସ୍ ମିଟ୍ କଲା କିମ୍ବା ସାମ୍ବାଦିକ ସମ୍ମିଳନୀରେ ଅନେକ ତଥ୍ୟ ଖୋଲିଲା, କେନ୍ଦ୍ର ଟିମ୍ ଆସି ଅନେକ ତଥ୍ୟ ଖୋଲିବା ପରେ ସରକାରଙ୍କୁ ଟାର୍ଗେଟ୍ କଲା, ତାକୁ ନେଇକି ନୁହେଁ, ଦୀର୍ଘ ଦିନ ଧରିକି ଇଏ ଆମେ ଯଦି ଦେଖିବା ଯେ 2019 ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଗ୍ରାମୀଣ ଆବାସ ଯୋଜନା ହେଉ, ଆବାସ ଯୋଜନାରେ ଯେ ଘର କଥା ହେଉ କିମ୍ବା ଯେଉଁ ଭୂତ ହିତାଧିକାରୀଙ୍କ କଥା ହେଉ, ଏ କଥାକୁ ନେଇକି ରାଜନୀତି ତୁ ତୁ ମେ ମେ ଚାଲିଛି। ବାସ୍ତବ ସ୍ଥିତି, ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ? ଏବଂ ଯଦି ଦେଖିବା ରାଜ୍ୟରେ ବର୍ତ୍ତମାନ ଆବାସ ଯୋଜନାର ହିତାଧିକାରୀଙ୍କୁ ଯେଉଁ କୁହାଯାଉଛି ଯେ ସେମାନେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଥିବ, ଏହାର ସ୍ଥିତି ବର୍ତ୍ତମାନ କ'ଣ କହୁଛି? ନାଇଁ, ଆମେ ତ ଦେଖିଛେ ଯେ ପ୍ରକୃତ ସ୍ଥିତି କ'ଣ ସମସ୍ତେ ଜାଣିଛେ। ବେଳେବେଳେ ଅପ୍ରିୟ ସତ୍ୟ କଥା କହିବା ପାଇଁ ବି କଷ୍ଟ ହୁଏ, ବା ମାନେ ତାକୁ ଲୋକ ଠିକଣା ଭାବରେ ରାଜନୈତିକ ଦଳମାନେ ନ ନେଇପାରନ୍ତି, କିନ୍ତୁ ଏଇଟା ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଗାଁରେ, ଯେତେବେଳେ କାହାକୁ ଗାଁରେ ହେଉ କିମ୍ବା ସହରରେ ଯେକୌଣସି ଜାଗାରେ ଗୋଟେ ଆପଣ କାହାକୁ ଗୋଟେ ଘର କୌଣସି ସ୍କିମ୍ରେ ଆବଣ୍ଟନ କରାଯାଉଛି କିମ୍ବା ଅନ୍ୟାନ୍ୟ କୌଣସି ସ୍କିମ୍ର ତାଙ୍କୁ ସୁବିଧା ଯେତେବେଳେ ଉପଲବ୍ଧ କରାଯାଉଛି, ସେଠି ଏଇଟା ନିଶ୍ଚିତ ଭାବରେ ଆମେ ଦେଖୁ ଯେ ଶାସକ ଦଳରେ ଯେଉଁମାନେ ଥାଆନ୍ତି ତାଙ୍କର ଯେଉଁ ସେ ସ୍ଥାନୀୟ କର୍ମୀ ନେତା ତାଙ୍କର ବେଶୀ ଅବଢଳନ ଥାଏ। ତାଙ୍କର ଯେଉଁମାନେ କର୍ମୀ ଅଛନ୍ତି, ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ସେମାନଙ୍କୁ ଟିକେ ଦିଆଯାଇଥାଏ ଏବଂ ସେଇଟା ହେଉଛି ନମ୍ବର 1। ନମ୍ବର 2, ଆପଣ ଦେଖିବେ ସେ ଶାସକ ଦଳର ସମର୍ଥକ ହୁଅନ୍ତୁ ବା ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ କିମ୍ବା ଜଣାଶୁଣା ଲୋକ ହୁଅନ୍ତୁ ଯେଉଁମାନଙ୍କର ଟିକେ ସ୍କିମ୍ ବିଷୟରେ ଜାଣିଥାଏ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଭାବିତ କରିକିରି ଗୋଟେ ଜାଗାରେ 2-3-4 ଘର ବି ଏମିତି କରିଥାନ୍ତି ଏବଂ ସେଠି କାଗଜପତ୍ର ଫଜିଙ୍ଗ ହୋଇଥାଏ, ରେକର୍ଡ଼ସ ଫଜିଙ୍ଗ ହୋଇଥାଏ ଆପଣଙ୍କର, ମାନେ ତା ସେପଟେ ଏପଟ ସେପଟ କରାଯାଇଥାଏ, ଦେଖାଇ ଦିଆଯାଇଥାଏ। ଗୋଟିଏ ଘର ଯଦି ସାଙ୍କ୍ସନ୍ କରାଯାଇଛି, ଗୋଟିଏ ଘର ଯଦି ହୋଇଛି ତା ଆଗ ପଛ ଚାରିପଟ ଯାକ ବୋର୍ଡ଼ ମରାଇକିରି ଆଉ 3-4 ବେନିଫିସିଆରିଙ୍କର ନାଁ ଲେଖା ହେଇଥିବ, ଯେଉଁଟାକ ଆପଣଙ୍କର କେନ୍ଦ୍ରୀୟ ତଦନ୍ତ ଯେଉଁ କାରି ସଂସ୍ଥା ଆସିଥିଲେ ତାଙ୍କ ରିପୋର୍ଟରେ ବି ଆସିଛି। ତ ସେ ଗୋଟିଏ ଘରକୁ ମାନେ ଆପଣଙ୍କ 2-3 ବେନିଫିସିଆରିଙ୍କ ନାଁରେ ଦେଖାଇ ଦିଆଯାଇକି ସେ ପଇସାଟାକୁ ସିଧାସଳଖ ଆତ୍ମସାତ କରାଯାଇଥାଏ। ତ ଏ କଥା ଆଜି ନୁହେଁ, ଆମେ ଦଶନ୍ଧି ଧରିକି ଦେଖି ଆସୁଛୁ ଏଇଭଳି ଭାବରେ ଆପଣଙ୍କର ସ୍କିମ୍ ଗୁଡ଼ାକ ନିଆଯାଏ। ଆଗ 15-20 ତଳେ ଏମିତିଆ ଯୋଜନା ହେଉଥିଲା ଯେ କୂଅ ଚୋରି ହେଇଗଲା ହିସାବରେ ବି ନ୍ୟୁଜ୍ ବି ହେଉଥିଲା, ଅର୍ଥାତ୍ କୂଅ ଦେଖାଯାଇଥିବ ବିଲରେ କୂଅଟା ଖୋଳା ହେଇଛି, ସେ କୂଅଟା ନଥିବ, କିଛି ଦିନ ଗଲା ପରେ ସେ କୂଅ ନଥିବ, ସେତେବେଳେ ହେଡ଼ଲାଇନ୍ ହୁଏ କୂଅ ଚୋରି ହେଇଗଲା। ବର୍ତ୍ତମାନ ଆପଣ ଦେଖିବେ ଯେ ଘର ବାରମ୍ବାର ଦେଖାଯାଉଛି, ଗୋଟେ ଫ୍ୟାମିଲି ଆମେ ପୁରୀରେ ଦେଖିଛେ ଆପଣଙ୍କ ପିପିଲି ଅଞ୍ଚଳରେ ଯେ ବାପ ନାଁରେ ଦିଆ ହେଇଥିବ ଗୋଟେ ଘର ସାଙ୍କ୍ସନ୍ କରାଯାଇଥିବ, ଝିଅ ନାଁରେ ସ୍ୱାମୀ ଅଲଗା ସ୍ତ୍ରୀ ଅଲଗା ଏମିତି କରାଯାଉଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ଯେଉଁମାନଙ୍କର ଦାୟିତ୍ୱ ରହୁଛି, ସବୁଠୁ ବିଡ଼ମ୍ବନାର କଥା ହେଉଛି ଯେଉଁମାନେ ଏନ୍ସିଓର କରିବା କଥା ତଳ ସ୍ତରରେ ଯେଉଁ ଅଫିସର୍ସ ମାନେ ଅଛନ୍ତି ସେମାନେ ହିଁ ଦେ ଆର୍ ଦି ରିଅଲ ମାନେ ପ୍ୟାଟ୍ରୋନାଇଜିଂ ପର୍ସନ୍ସ, ଯେଉଁମାନେ ପ୍ୟାଟ୍ରୋନାଇଜ୍ କରୁଛନ୍ତି
ଫେଭରେଟିଜିମ୍ ଦେଖାଉଛନ୍ତି, ସେଇ ସେଇ ଅଫିସର ସେଇ ପଦାଧିକାରୀମାନଙ୍କୁ ତାଙ୍କର ଉପରିସ୍ଥ ଅଫିସର ଯେଉଁମାନେ ସେକ୍ରେଟାରୀ ଲେବୁଲ୍ ଏଇଭଳି ଭାବେ ଅକ୍ଷୟ, ଯଦି ଏଇଭଳି ଭାବେ ହେବ 2022 ଆମେ ଆକଳନ କରିପାରିବା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଥିବ ନା ଦୁର୍ନୀତିର ଏଇଭଳି ଭାବେ ଚେର ମାଡ଼ି ମାଡ଼ିକେ 2022 ଟାର୍ଗେଟ୍ ଯେତେ ଦେଖନ୍ତୁ 2022 କେବେ ହେଇପାରିବ ନାହିଁ। କାରଣ ଯାହା ଆପଣଙ୍କର ଏଇ ତଦନ୍ତ ରିପୋର୍ଟରେ ଆସିଛି ଆପଣ ଦେଖିବେ ଯେଉଁମାନେ ବେନିଫିସିଆରୀ ମାନଙ୍କର ଲିଷ୍ଟ ଦିଆଯାଇଛି ତା ଭିତରେ ଦେଖିବେ 1/3 ଆକ୍ଚୁଆଲି ଘର ପାଇଥିବା ଆଉ ସବୁ ରେକର୍ଡ ପତ୍ରରେ ଫଜିଙ୍ଗ ହେଇଥିବ ସେ କଥା ବି ସାମ୍ନାକୁ ଆସିଛି ଆଜି। ତ ତେଣୁକରି ସେତେବେଳେ ଦେଖିବେ ସେ ଘର ସେମାନେ ପୁଣି କାଲି ସକାଳେ ପୁଣି ଦେଖିବେ ସେମାନେ ତାଙ୍କର କ୍ଲେମ୍ କରିବେ ବିଭିନ୍ନ ଆଳରେ, କହିବେ ମୁଁ ପାଇନି, ଆମ କରିନି, ମୁଁ ଜାଣିନି, ମୋ ରେକର୍ଡ ପତ୍ର ଠିକ କିଏ କ'ଣ କଲା ମୁଁ ଜାଣିନି, ଏମିତି କରିକି ବି ଦେଖିବେ ସେତେବେଳକୁ 2022 କ'ଣ ଆହୁରି ଦଶନ୍ଧି ଗୋଟେ ମନଦେବ ଆପଣଙ୍କ ପାଖକୁ ଆସିବି। ଇଏ ଯେଉଁ କଥା ଅକ୍ଷୟବାବୁ କହୁଥିଲେ ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ଏଇଭଳି ଭାବେ ଦୁର୍ନୀତି କରାଯାଉଛି, ବୋଧହୁଏ ଆପଣ ସରକାର ସମୟରେ ଯେଉଁଭଳି ଭାବେ କେନ୍ଦ୍ରର ସରକାର ଥିଲା ଇନ୍ଦିରା ଆବାସ ଯୋଜନା ଦିଆଯାଉଥିଲା ସେ ସମୟରେ ମଧ୍ୟ ଏଇଭଳି ଭାବେ ହେଉଥିଲା, କିନ୍ତୁ ଆପଣ ସ୍ୱର ଉଠାଇ ପାରୁନଥିଲେ। ଏବେ କିନ୍ତୁ ବିଜେପି ସ୍ୱର ଉଠାଉଛି ଯେଉଁଥିପାଇଁ ଜଣାପଡ଼ୁଛି ଯେ ଆବାସ ଯୋଜନାରେ ଦୁର୍ନୀତି ହେଉଛି। ଦେଖନ୍ତୁ, ଯେତିକି ଆକ୍ଚୁଆଲି ଇନ୍ଦିରା ଆବାସ ଆସିଛି ଓଡ଼ିଶାକୁ, ବର୍ତ୍ତମାନ ସମସ୍ତଙ୍କ ମୁଣ୍ଡରେ ଗୋଟିଏ ଘର ରହିଯିବା କଥା ଯେତିକି ହିସାବ କହୁଛି, କିନ୍ତୁ ପ୍ରଥମ କଥା ହେଉଛି ପ୍ରତ୍ୟେକ ଲୋକର କ'ଣ ଆବଶ୍ୟକତା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ଏବଂ ମଣିଷ ସ୍ୱପ୍ନ ଦେଖିଥାଏ କିଛି ନହେଲେ ତା'ର ଗୋଟେ ବାସଗୃହ ହେଉ, ସେ ପେଟରୁ କାଟିକି ପ୍ରତ୍ୟେକ ମଣିଷ ଗୋଟେ ଘରଟେ ଚିନ୍ତା କରିଥାଏ। ଅନେଶ୍ୱତର ମହାବାତ୍ୟା ଆମେ ଦେଖିଛନ୍ତି ଏ କୋଷ୍ଟାଲ ବେଲ୍ଟ କେମିତି ଛାରଖାର ହୋଇଯାଇଥିଲା, ଗାଁରେ ମାତ୍ର 4 କି 5 କୋଠା ଘର ଥିଲା, ସେଇ ଘରେ କେମିତି ସବୁ ଆଶ୍ରୟ ନେଉଥିଲେ ସେ କଥା ମଧ୍ୟ ଆମେ ନିଜେ ଦେଖିଛୁ। ତେଣୁ ଏ ପରିସ୍ଥିତିକୁ ହୃଦୟଙ୍ଗମ କରିକି ତା ପରଠୁ ଅନ୍ତତଃ ପକ୍ଷେ ଯାହା ଆସୁଛି ଯୋଜନା ଇନ୍ଦିରା ଆବାସ ଯୋଜନାରେ ଯେତିକି ଘର ଆସୁଛି ସେମିତି ସେଇଟା କେମିତି ସମସ୍ତ ହିତାଧିକାରୀ ପାଇପାରିବେ ସେଇଟା ଗୋଟେ ସରକାରର ନୈତିକ କର୍ତ୍ତବ୍ୟ ଥିଲା। କିନ୍ତୁ ସରକାର ସ୍ୱୀକାର କରିଛନ୍ତି କ'ଣ, ରାଜ୍ୟ ସରକାର, ଯେ 20 ବର୍ଷରେ ବ୍ୟାପକ ପିସି କାରବାର ହୋଇଛି। ୟେସ୍, ତମ ପିସି କାରବାର ହେଇଛି, ସରକାର ସ୍ୱୀକାର କରିଛନ୍ତି ଏବେ ପିସି ବନ୍ଦ କରିବାକୁ ଯେ ଚେଷ୍ଟା କରୁଥିବେ ସେଥିପାଇଁ ସାଧୁବାଦ। କିନ୍ତୁ ଏ ଯେଉଁ ପିସି କାରବାର କରିଛନ୍ତି, ତମେ ଖଣିରେ ଖାଇଛ ପିସି ଚଳିବ, ଚିଟ୍ଫଣ୍ଡରେ ଚଳିବ, ପାଣିରେ ଚଳିବ, ଡାଲିରେ ଚଳିବ, ରାସ୍ତା କାମରେ ଚଳିବ, କିନ୍ତୁ ଅନ୍ତତଃ ପକ୍ଷେ ଯେଉଁଠି ଘର ଲୋକଙ୍କର ବହୁତ ଗରିବ ଗରିବା ଲୋକ, ଆମେ କ'ଣ ପାଇଁ ଘର ଦେଉଛନ୍ତି ଗୋଟେ ଗରିବ ଲୋକକୁ, ତା ଉପରେ କେମିତି ଛାତ ରହିବ, ସେଥିପାଇଁ ତ ଆମେ ଏ ଯୋଜନା କରିଛନ୍ତି। ଏ ଯୋଜନାରେ ଅନ୍ତତଃ ପକ୍ଷେ ପିସି କାରବାର ନ ହେଉ, ଯେଉଁଟାକି ଓପନ 30,000 ଟଙ୍କା ନଦେଲେ ଗୋଟେ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନା ଘରଟେ କେହି ପାଇପାରୁନାହାନ୍ତି, ଏଇଟା ଆମକୁ ବାସ୍ତବରେ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଧ୍ୟରେ ଏଇ ଯେଉଁ ତୁତୁମେମେ କ'ଣ ପାଇଁ ଲାଗିଛି ଆମେ କିଛି ଜାଣିପାରୁନୁ। ଇଏ ତ ଛୋଟ ଫଟୋଟେ ପାଇଁ ଆଙ୍କର ତୁତୁମେମେ ଲାଗନ୍ତି, ଟିକାରେ ଆଙ୍କ ଫଟୋ ରହିବ କି ତାଙ୍କ ଫଟୋ ରହିବ ସେଥିପାଇଁ ତୁତୁମେମେ। ଏଇ ଇନ୍ଦିରା ଏଇ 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 ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନାରେ ଏଇ ଯୋଜନାରେ କାହାର ନବୀନ ବାବୁଙ୍କ ବିଜୁ ବାବୁଙ୍କ ଫଟୋ ରହିବ କି ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିବ, ତାଙ୍କର ଛୋଟ ହୋଇଗଲା ଆଙ୍କର ବଡ଼ ହୋଇଗଲା, ଇଏ ତ ଏ ଆନ୍ଦୋଳନ କରୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀଙ୍କୁ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି କହୁଛି ଯେ ନା ଏ ଟୋଟାଲ ଫର୍ଜରି କରିଛନ୍ତି କି କରପ୍ସନ ମ୍ୟାକ୍ସିମମ୍ ହୋଇଛି, ସେ ନେଇକି ମଧ୍ୟ ତଥ୍ୟ ପ୍ରମାଣ ଦେଖିଛନ୍ତି। ଓକେ, ତଥ୍ୟ ପ୍ରମାଣ ବହୁତ କଥା କହୁଛି। ତଥ୍ୟ ପ୍ରମାଣରେ କ'ଣ ଦେଖାଇଛନ୍ତି, ସେ କହୁଛନ୍ତି ପାଖାପାଖି 26-27 ଲକ୍ଷ ଇନ୍ଦିରା ଆବାସ ଆସିସାରିଛି, ଏବଂ ଆହୁରି ମଧ୍ୟ ଏବେ ରିସେଣ୍ଟ ଆସିଛି 8 ଲକ୍ଷ, ଏବଂ ଆଗକୁ ମଧ୍ୟ ଆସିବାର ସମ୍ଭାବନା ଅଛି। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି 2014 ସରକାରରୁ ଆସିଲା ପରେ 2022 ସୁଦ୍ଧା ସବୁ ମୁଣ୍ଡରେ ଗୋଟେ ପକ୍କା ଘର ରହିବ। ଓଡ଼ିଶାରେ ଯେତିକି ରାସନ କାର୍ଡ ହୋଲ୍ଡର ଅଛନ୍ତି ପାଖାପାଖି 77 ଲକ୍ଷ ଲୋକ, ଏବଂ ସେଇ ପରିବାରକୁ ଯଦି ଆମେ ଚିହ୍ନଟ କରିକି ଯାହାର ଘର ନାହିଁ, ଉଭୟ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଏଠି ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସିଏ ବି ଚାହିଁଲେ ରିଭ୍ୟୁ କରିପାରିବେ, ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁଥିରେ ତ ସେମାନଙ୍କର ସମ୍ପର୍କ, ବସିକି ତ ଆଲୋଚନା କରିକି ଏସବୁ କରିପାରିବେ, କେଉଁଠି କରପ୍ସନ୍ ଆସିବ। ଦ୍ୱିତୀୟ କଥା ଯେଉଁ କରପ୍ସନ୍ କଥାଟା ଭାରତୀୟ ଜନତା ପାର୍ଟି ଆଣୁଛି, ୟେସ୍ କରପ୍ସନ୍ ହେଇଛି, କରପ୍ସନ୍କୁ ସମସ୍ତେ ସ୍ୱୀକାର କରୁଛନ୍ତି, କିନ୍ତୁ କରପ୍ସନ୍ ଧରିବ କିଏ? କରପ୍ସନ୍ ଧରିବା ପାଇଁ ସେଠି ତ CBI ଅଛି, ସେଠି ତ ED ଅଛି, ସେଠି ତ ଇନକମ୍ ଟ୍ୟାକ୍ସ ଅଛି। ଶୁଣନ୍ତୁ, ସେମାନେ ଡିମାଣ୍ଡ କରୁଛନ୍ତି ଏ କରପ୍ଟ ଅଫିସରଙ୍କ ବିରୁଦ୍ଧରେ, ସେଠି ଆକ୍ସନ୍ ନ ନେଇକି ଏଠି ଡିମାଣ୍ଡ କରିବାର କିଛି ମାନେ ନାହିଁ। ଓକେ ଓକେ, ବୀରଦେବ ଆପଣଙ୍କ ପାଖକୁ ଆସିବି, ଯେ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଆସିକି ରିପୋର୍ଟ ଦେବା ପରେ ଆପଣ ଆଜି ଯେଉଁ ତଥ୍ୟ ରଖିଛନ୍ତି ନିଶ୍ଚିତ ଭାବେ ଇଏ ଗମ୍ଭୀର ତଥ୍ୟ, କିନ୍ତୁ ରାଜ୍ୟ ସରକାରଙ୍କ ୱେବସାଇଟ୍ କହୁଛି ଯେ ଗ୍ରାମୀଣ ଯେଉଁ ରହିଛି ଗୃହ ଯୋଜନାରେ 29,91,706 ଘର ନିର୍ମାଣ କରାଯାଇଛି। ତେବେ ଏହା ମଧ୍ୟରୁ କେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଅଛନ୍ତି?
ନାଇଁ ଦେଖନ୍ତୁ, କଥା ହେଉଛି ରାଜ୍ୟ ସରକାରଙ୍କର ୱେବସାଇଟ୍ ହେଉ କିମ୍ବା ରାଜ୍ୟ ସରକାର ନିଜର ସାର୍ଟିଫିକେଟ୍ ହାସଲ କରିବା ପାଇଁ ବିଭିନ୍ନ ଭୁଲ ତଥ୍ୟ ବିଭିନ୍ନ ପ୍ରକାର ୱେବସାଇଟ୍ରେ ମଧ୍ୟ ଅପଲୋଡ଼ କରନ୍ତି। ଆପଣ ସେ କଥା କାଳିଆ ଯୋଜନାରେ ବି ଦେଖିପାରିଥିବେ ଏବଂ ୟା ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ଦେଖିପାରିଥିବେ। ତେଣୁ ରାଜ୍ୟ ସରକାରଙ୍କର ତଥ୍ୟ ଅନୁସାରେ ଯେ ସବୁ କଥା ଠିକ୍ଠାକ୍ ଚାଲିଛି ଏକଥା ନୁହଁ। ତଥ୍ୟ ହେଉଛି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ଘୋଷଣା କଲେ ଯେ 2022 ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଦେବୁ ଏବଂ ଘରେ ପାଣି ଆସୁଥିବାର ବ୍ୟବସ୍ଥା ଥିବ, ଗ୍ୟାସ୍ ଥିବାର ବ୍ୟବସ୍ଥା ଥିବ, ପାଇଖାନାର ବ୍ୟବସ୍ଥା ଥିବ, ଶୌଚାଳୟର ବ୍ୟବସ୍ଥା ଥିବ, ସବୁ ପ୍ରକାର ବ୍ୟବସ୍ଥା ଥିବା ବ୍ୟବସ୍ଥା ଯେତେବେଳେ କଲେ ସେତେବେଳେ ଓଡ଼ିଶାକୁ 5 ବର୍ଷ ଭିତରେ ପାଖାପାଖି 26 ଲକ୍ଷ ଘର ଦେଇଛନ୍ତି ଆଜ୍ଞା। 26 ଲକ୍ଷ ଘର ଦେଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର ଯେଉଁ ଦାୟିତ୍ୱ ହେଉଛି ତାକୁ ଠିକ୍ଠାକ୍ ଭାବରେ କରିବା ଆଜି କରିନାହାନ୍ତି। ଘର କାହା ପାଇଁ ହେଇଥିଲା? ସାଧାରଣ ଆଦିବାସୀ, ସାଧାରଣ ଦଳିତ, ଗରିବ, ନିଷ୍ପେଷିତ ଲୋକଙ୍କ ପାଇଁ ହେଇଥିଲା। ତା ଦେହରୁ ମଧ୍ୟ ପିସି ଖାଇବା ପାଇଁ, ଦୁର୍ନୀତି କରିବା ପାଇଁ ଏ ସରକାର ପଛ ଘୁଞ୍ଚା ମଧ୍ୟ ଦେଲେ ନାହିଁ। ଏକଥା ଆମେ କହୁନାହୁଁ, ଆମେ ଯେତେବେଳେ ଏ ବିଷୟକୁ ନେଇକରି ବାରମ୍ବାର କେନ୍ଦ୍ର ସରକାରଙ୍କୁ ଲେଖିଲୁ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଗୟା ପ୍ରସାଦଙ୍କ ନେତୃତ୍ୱରେ ଯେତେବେଳେ ଗୋଟେ ଟିମ୍ ଆସିଲା ଓଡ଼ିଶାରେ ତଦନ୍ତ କଲା, 5ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଯାଜପୁର, କେଉଁଝର ଏ ସମସ୍ତ ଜିଲ୍ଲାକୁ ଗଲା ଏବଂ ସେ ଜାଗାର 9ଟି ବ୍ଲକକୁ ଯେତେବେଳେ ସାମ୍ପୁଲ ହିସାବରେ ତଦନ୍ତ କରୁଛି ସେ ଜାଗାରେ ଜଣାପଡ଼ୁଛି ଯେ 98,562 ଘର ବିଭିନ୍ନ ଜାଗାରେ ଅସୁବିଧା ଅଛି ବା ଦୁର୍ନୀତି ହେଇଛି ଏବଂ ଏ 9ଟି ବ୍ଲକ ଭିତରେ ପାଖାପାଖି 1,000 କୋଟି ଟଙ୍କାର ଦୁର୍ନୀତି ଏ କଥା ହେଇଛି। ଏକଥା ଆମେ କହୁନାହୁଁ, କେନ୍ଦ୍ରର ଯେଉଁ ତଦନ୍ତ କରିବା ପାଇଁ କମିଟି ଆସିଥିଲେ, ଯେଉଁ ଟିମ୍ ଆସିଥିଲେ, ଏ ଯେଉଁ ରିପୋର୍ଟ ଆଧାରରେ ଏକଥା କହୁଛୁ। ତେଣୁ ଏ ସରକାର କମସେ କମ୍ କେତେ ଦୂର ଗରିବ ଲୋକଙ୍କର ଘରକୁ ମଧ୍ୟ ଛାଡ଼ିଲା ନାହିଁ। ଏଇଠି ଗୋଟେ କଥା, ଯଦି ବାସ୍ତବରେ ଦୁର୍ନୀତି ହେଉଛି, କେନ୍ଦ୍ରୀୟ କମିଟି ମଧ୍ୟ ଏ ନେଇକି ରିପୋର୍ଟ ବର୍ତ୍ତମାନ କଲେକ୍ସନ କରିଛନ୍ତି, ପରବର୍ତ୍ତୀ ସମୟରେ କେନ୍ଦ୍ର ପକ୍ଷରୁ ଆକ୍ସନ ନିଆଯାଇପାରନ୍ତା ରାଜ୍ୟ ସରକାର? ଦେଖନ୍ତୁ, କଥା ହେଉଛି କେନ୍ଦ୍ର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏ ସମସ୍ତ ତଥ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କ କେନ୍ଦ୍ର ସରକାର ତଦନ୍ତକାରୀ ସଂସ୍ଥା ତରଫରୁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଆମେ ଅପେକ୍ଷା କରିଛୁ ରାଜ୍ୟ ସରକାର ୟା ଉପରେ କ'ଣ ଆକ୍ସନ ନେଉଛନ୍ତି, ଆମେ ସ୍ୱାଭାବିକ ଭାବରେ ଆଶା କରିବୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ରାଜ୍ୟ ସରକାର ୟା ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କର ଘରକୁ ଲୁଟି ଖାଇବା ପାଇଁ ତାଙ୍କର କର୍ମୀମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି ଏବଂ କର୍ମୀମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ପ୍ରିୟତା, ଆପଣଙ୍କ ପାଖକୁ ଆସିବି, ରାଜ୍ୟ ସରକାର ରିପୋର୍ଟ ପାଇକି ମଧ୍ୟ ଚୁପ୍। ଦ୍ୱିତୀୟ କଥା ହେଉଛି ଯେ ପୁନର୍ବାର ସେଇ କ୍ୱେଶ୍ଚିନ୍ଟି ମୋର ରହିବ, 29,91,706 ଘର ଭିତରୁ ବିଜୁ ପକ୍କା ଘର କେତେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କେତେ? ନାଇଁ ଦେଖନ୍ତୁ ଚନ୍ଦନବାବୁ, ଆପଣ ତ ପୁରା ଫ୍ୟାକ୍ଟ ଆଣ୍ଡ ଫିଗର ରଖୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣଙ୍କର ଦେଖୁଛନ୍ତି ଯେ ଆମେ 1999 ପରଠୁ ମାନେ ଯେତିକି ଆମର ମାନେ ନ୍ୟାଚୁରାଲ କ୍ୟାଲାମିଟି ହେଇକି ଆମେ ଫେସ୍ କରିକି ଆସୁଛୁ, ଆପଣଙ୍କର ଏଣ୍ଟାୟାର କୋଷ୍ଟାଲ ଏରିଆ, ଆପଣ ଦେଖନ୍ତୁ ଗୋଟେ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ଗୋଟେ ୱେବସାଇଟ୍ରେ ବି ଯେଉଁଭଳିଆ ସାଇକ୍ଲୋନ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ରହିଛି, ସେ ସାଇକ୍ଲୋନ୍ ପ୍ରୋନ୍ ଡିଷ୍ଟ୍ରିକ୍ଟ ପାଇଁ ଫନି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କେନ୍ଦ୍ର ଆଗରେ ରଖି ଆସିଛନ୍ତି ଯେ ଏହିସବୁ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାନ୍ ଟାଇମ୍ ହେଲେ ଯେଉଁ ଲୋକମାନେ ବାରମ୍ବାର ତାଙ୍କୁ ରିହାବିଲିଟେଟ୍ କରାଯାଉଛି, ତାଙ୍କୁ ବାତ୍ୟା ଆସିଲେ ଏଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ଯାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିଅରଲି ଏଥର ଯେତେବେଳେ ବି ପ୍ରଧାନମନ୍ତ୍ରୀ ଆସିଥିଲେ ସେତେବେଳେ କ୍ଲିଅର କଟ୍ କହିଲେ ଯେ ଫନି ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ହଉ କି ସାଇକ୍ଲୋନ୍ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ହଉ, ଏଠି ମିନିମମ୍ ପକ୍କା ଘରଗୁଡ଼ା ଆଗେ ହେବା ଦରକାର। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଏଇ 14ଟା ଜିଲ୍ଲାରେ କେନ୍ଦ୍ର ସରକାର 8,17,000 ଘର ସାଂକ୍ସନ କରିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ବି ଅନୁରୋଧ କରିଛନ୍ତି ଯେ ଏଇ ଯେଉଁ 14ଟା ଜିଲ୍ଲା ଛାଡ଼ିକି ବି ବହୁତ ଗୁଡ଼ା 16ଟି ଜିଲ୍ଲାରେ ପାଖାପାଖି ବହୁତ ଆଦିବାସୀ ଲୋକ, ଗରିବ ଲୋକ, ବିପିଏଲ୍ ଲୋକ ସମସ୍ତେ ରହୁଛନ୍ତି। ତ ଏବେ ଯେଉଁଟା ସିଏ କରିଛନ୍ତି ତାଙ୍କର ଆପ୍ ମାଧ୍ୟମରେ ଯେଉଁଟା ରେଜିଷ୍ଟ୍ରେସନ କରିଛନ୍ତି ଯେ ଏଇ ଚଉଦଟା ଡିଷ୍ଟ୍ରିକ୍ଟରେ 8 ଲକ୍ଷ ଲୋକ ସେମାନେ ରେଜିଷ୍ଟର କରିବେ, ଯେଉଁଟା ଅକ୍ଷୟ ବାବୁ କହୁଥିଲେ, ମୁଁ ସେଥିରେ ମାନେ ଏକମତ ହେଇପାରୁନି। କାରଣ ଆପଣ ଦେଖନ୍ତୁ ଏବେ ଜିଓ ଟ୍ୟାଗିଂ ହେଉଛି, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟର ଜିଓ ଟ୍ୟାଗିଂ ହେଉଛି, ଡ୍ରୋନ୍ ରହିଛି ତାଙ୍କର, ସାଟେଲାଇଟ୍ରୁ ସେମାନେ ଦେଖୁଛନ୍ତି, ଆଧାର ଲିଙ୍କେଜ୍ ହେଉଛି, ମୋବାଇଲ ନମ୍ବର୍ସ ବି ଯେଉଁଠି ଯେଉଁଠି ଆଭେଲେବଲ୍ ଅଛି ସେଠି ବି ଲିଙ୍କେଜେସ୍ ହେଉଛି, ଏସ୍ସିସିସି ଲିଷ୍ଟ ଗୋଟେ କେନ୍ଦ୍ର ସରକାର ପୁରା ତିଆରି କରିଛନ୍ତି, ସେ ଲିଷ୍ଟ ହଉନି। ମତେ ଦେଖନ୍ତୁ, ସମସ୍ତଙ୍କୁ ପଚାରିଲେ ମତେ 2 ମିନିଟ୍ ଟାଇମ୍ ଦିଅନ୍ତୁ, କାରଣ ଜିନିଷ ହେଉଛି କ'ଣ, ଆପଣ ଦେଖନ୍ତୁ ଏଇଟା ମୁଁ ଡାଟା କହୁଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟର ୱେବସାଇଟ୍ରୁ, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ୱେବସାଇଟ୍ରେ କ'ଣ କହିଲା, ଯଦି ଅଲ୍ ଇଣ୍ଡିଆରେ ଘର
ଆପଣଙ୍କର ବେନିଫିସିଆରି ରେଜିଷ୍ଟର୍ଡ ହେଇଛନ୍ତି ଏଇ ଯୋଉ 2016-17 ରୁ 2021-22 ମଧ୍ୟରେ 2 କୋଟି ଲୋକ ରେଜିଷ୍ଟର୍ଡ ହେଲେ, ଆପଣଙ୍କର ଜିଓ ଟାଗିଂ ହେଲା 1,99,00,000 ଜିଓ ଟାଗିଂ ହେଲା, ଘର ଅଲ୍ ଇଣ୍ଡିଆରେ ସେକ୍ସନ୍ ହେଇଛି 1,95,00,000, ଅଲ୍ ଇଣ୍ଡିଆରେ ଘର କମ୍ପ୍ଲିଟ୍ ହେଇଛି 1,40,00,000 ଘର କମ୍ପ୍ଲିଟ୍ ହେଇଛି। ଆପଣ ଯଦି ସେହି ଅନୁସାରେ ଓଡ଼ିଶାକୁ ଦେଖିବେ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,18,00,000 ବେନିଫିସିଆରିଜ୍ ରେଜିଷ୍ଟର୍ଡ ହେଲେ, ଆପଣଙ୍କର 1,18,00,000 ଜିଓ ଟାଗିଂ ହେଲା, ଆପଣଙ୍କର ହାଉସ୍ ସାଙ୍କ୍ସନ୍ ହେଲା 1,18,00,000, କିନ୍ତୁ ଘର ଏପର୍ଯ୍ୟନ୍ତ 1,16,00,000 କମ୍ପ୍ଲିଟ୍ ହେଇକି ବାକି ଗୁଡା ପ୍ରୋସେସ୍ ଚନ୍ଦନବାବୁ ଦେଖନ୍ତୁ, ଆପଣ 22 କଥା ବି ଦେଖିବେ, ଯଦି ଆପଣ ଦେଖନ୍ତୁ ଏସ୍ସିସିସି ଲିଷ୍ଟ ଅନୁସାରେ ଓଡ଼ିଶାରେ 41,00,000 ବେନିଫିସିଆରିଜ୍ ଅଛନ୍ତି, ତା ଦେହରୁ 1,25,000 ହଉଛନ୍ତି ଟ୍ରାଇବାଲ୍ସ, ଆପଣଙ୍କର 85,000 ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ରହୁଛନ୍ତି, କିନୁ ଆପଣ ଯଦି ଅଲ୍ ଇଣ୍ଡିଆରେ ଦେଖିବେ ଫିଗର 4,20,00,000 ବେନିଫିସିଆରିଜ୍ ଏସ୍ସିସିସି ଲିଷ୍ଟ ଅନୁସାରେ, ସେହି ଅନୁସାରେ ଯଦି ଆପଣ ଦେଖିବେ ଘର କମ୍ପ୍ଲିଟ୍ ହେଇଛି ମୋଟରୁ 1,40,00,000, ତାହେଲେ 2,50,000 ଘର ଏମାନେ 2022 ସୁଦ୍ଧା କେମିତି କମ୍ପ୍ଲିଟ୍ କରିବେ? ଆଉ ଯଦି ପରସେଣ୍ଟେଜ୍ ବହୁତ କମ୍ ପରସେଣ୍ଟେଜ୍ 45-43 ସେଇ କଥାକୁ ଆସିବା, ଇଏ କେବଳ ନିର୍ବାଚନ ସ୍ଲୋଗାନ ହେଇ ନଯାଉ, 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହୁ, ଏ କଥାକୁ ନେଇକି ଅଧିକ ଆଲୋଚନା କରିବା। ଇଏ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ ର, ବ୍ରେକ୍ ପରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ, ବାସ୍ତବରେ ଲୋକମାନେ ଆବାସ ଯୋଜନାରେ ଆବାସଟିଏ ପାଉଛନ୍ତି ନା ନାହିଁ, 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଥିବ ତ? ଏ କଥାକୁ ନେଇ ଯେତେବେଳେ ପ୍ରତ୍ୟେକ ଲୋକ ଏବେ ଚିନ୍ତା କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ସେ ସମୟରେ ଫ୍ରି ଆଣ୍ଡ ଫେୟାର ଦରକାର ଏବଂ ଟ୍ରାନ୍ସପାରେନ୍ସି ଦରକାର, କାରଣ ଟ୍ରାନ୍ସପାରେନ୍ସି ୱେରେ ଯଦି ଘର ବଣ୍ଟନ କରାଯିବ ନିଶ୍ଚିତ ଭାବେ 2022 ସୁଦ୍ଧା ଆମେ ଘର ପାଇପାରିବା। ପୁଣି ଆଲୋଚନା ଜାରି କରିବା। ଅକ୍ଷୟ ବାବୁ, ଆପଣଙ୍କ ପାଖକୁ ଆସିବି ଯେ ଗୋଟିଏ ତଥ୍ୟ କହୁଛି, ଫନି ସମୟରେ ରାଜ୍ୟ ସରକାର 1,14,94,000 ଆଫେକ୍ଟେଡ଼, ଯେଉଁ 14ଟି ଜିଲ୍ଲା ଆଫେକ୍ଟେଡ଼ ହେଇଥିଲା ସେଥିରେ ଘର ଡିମାଣ୍ଡ କରିଥିଲେ ଏବଂ 7,87,000 ଘର ଯୋଗାଇ ଦେଇଥିଲେ, ପ୍ରଧାନମନ୍ତ୍ରୀ ଯୋଗାଇ ଦେଇଥିଲେ। ପୁଣି ଥରେ ଯଦି ଦେଖିବା ଯେ 8,17,000 ଘର କଥା ଏବେ ଫନି ଡିଷ୍ଟ୍ରିକ୍ଟ ପାଇଁ କଥା କୁହାଯାଉଛି, ବାକି 16ଟା ଜିଲ୍ଲା ଉପରେ କାହିଁକି ଫୋକସ୍ ରହୁନାହିଁ? ଆମେ ସେ କଥା ଟିକେ ପରକୁ ଆସିବା। ଆଜ୍ଞା, ସେଇଟା ମାନେ ତାଙ୍କର ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାର ଉତ୍ତର ଦେଇପାରିବେ କାହିଁକି ଦିଆଯାଉଛି ନ ଦିଆଯାଉଛି, କିନ୍ତୁ ମୁଖ୍ୟ ପ୍ରସଙ୍ଗଟି ହେଉଛି ଯେ ପ୍ରକୃତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ଏଇଟା ହେଉଛି ଆପଣଙ୍କର ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି ସେମାନଙ୍କ ପାଇଁ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ଯେଭଳି ତାଙ୍କର ଘର ପାଆନ୍ତୁ ଏଇଟା ସମସ୍ତଙ୍କର କାମ୍ୟ ହେବା ଦରକାର, ଧ୍ୟେୟ ହେବା ଦରକାର। କିନ୍ତୁ ଯେ ଏଇ ଯେଉଁ ମିଶନଟା ରହିଛି ତାକୁ କୌଣସି ନା କୌଣସି ଜାଗାରେ ତାକୁ ଡିଫିଟ୍ କରି ଦିଆଯାଉଛି, ପରାହତ କରି ଦିଆଯାଉଛି, ଏବଂ ଯେଉଁ ତଦନ୍ତ କଥା କୁହାଗଲା ବା ତଦନ୍ତ କରାଯାଇଛି ତା ଦେହରେ ଯେଉଁ 4-5ଟି ଦିଗ ଆସିଛି, ଲାପ୍ସେସ୍ ଆସିଛି ବା ମେଜର୍ ଫାଇଣ୍ଡିଙ୍ଗସ୍ ହେଉଛି, ତା ଦେହରେ ହେଉଛି ମେଜର୍ ଫାଇଣ୍ଡିଙ୍ଗସ୍ର ନମ୍ବର ୱାନ୍ ହେଉଛି ଯେ ଆପଣଙ୍କର ଯେଉଁ ଘରଗୁଡ଼ାକ ଆପଣଙ୍କର ଜିଓ ଟ୍ୟାଗିଂ କଥା କହୁଥିଲେ, ତ ଜିଓ ଟ୍ୟାଗିଂରେ ଆମେ ଦେଖୁଛେ ଜିଓ ଟ୍ୟାଗିଂ ଇଜ୍ ନଟ୍ ଫୁଲ୍ ପ୍ରୁଫ୍, ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ କରାଯାଉଛି ଯେ ଯେମିତି ଚୋର ଘର ଯେମିତି ସବୁବେଳେ କୁହନ୍ତି ସବୁବେଳେ ପୋଲିସ ଠାରୁ ଚୋର ଗୋଟିଏ ପାଦ ଆଗରେ ଥାଏ, ସେମିତି ଆପଣ ଜିଓ ଟ୍ୟାଗିଂ ରଖିବେ। ଏଇ ଯେଉଁ ଫାଇଣ୍ଡିଙ୍ଗସ୍ରେ ଯାହା ଅଛି ଏଇଟା ମୋର ମନ୍ତବ୍ୟ ନୁହେଁ, ଫାଇଣ୍ଡିଙ୍ଗସ୍ରେ ଯାହା ଅଛି ଗୁହାଳ ଘର ଗୁଡ଼ାକୁ ବି ଜିଓ ଟ୍ୟାଗିଂ କରାଯାଇଛି, ତ ଏଇଟା ହେଉଛି ଏମିତି ବହୁତ ଅନେକ ଘର ଯେଉଁଗୁଡ଼ା ପ୍ରକୃତ ଘର ନୁହେଁ ତାକୁ ଜିଓ ଟ୍ୟାଗିଂ କରିକି ତାକୁ ଆପଣଙ୍କର ଆବାସ ଯେଉଁ ୱେବସାଇଟ୍ରେ ତାକୁ ଅପଲୋଡ଼ କରାଯାଇଛି। ଦ୍ୱିତୀୟରେ ଯେଉଁ ଘରଗୁଡ଼ାକ ଆପଣଙ୍କର ଏଣ୍ଟ୍ରି କରାଯାଇଛି ଯେ ଘର ନିର୍ମିତ କରାଯାଇଛି ସେଗୁଡ଼ାକ ଭିତରୁ ମେନି ହାଉସେସ୍ ହାଭ୍ ବିନ୍ ପ୍ରୁଭ୍ଡ ଆଜ୍ ଡମି, ଯେଉଁଟା ନକଲି ବୋଲି ସେଗୁଡ଼ାକ ସାବ୍ୟସ୍ତ ହେଇଛି। ଏବଂ ତୃତୀୟରେ ଦେଖାଯାଇଛି ଅନେକ ଗୁଡ଼ିଏ ଯେଉଁ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ, ଯେ ପ୍ରକୃତ ହିତାଧିକାରୀ ତାଙ୍କର ଆକାଉଣ୍ଟକୁ ମାନେ ଅଦଳ ବଦଳ କରାଯାଇକି ଅନ୍ୟ ଯିଏ ପ୍ରକୃତ ହିତାଧିକାରୀ ନୁହନ୍ତି ତାଙ୍କ ପାଖକୁ ପଳାଇଯାଇଛି, ଆପଣଙ୍କର ପଇସା ପଳାଇଯାଇଛି। ଚତୁର୍ଥରେ ଆପଣ ଦେଖିବେ
ଯେ ତା ଦେହରେ ଯେଉଁ ମନରେଗାରେ ଯେଉଁ ଆପଣଙ୍କର ଯେଉଁ ଜଣେ ଘରଟିଏ ତିଆରି କରିବ, ସେ ମନରେଗା ତା ଦେହରୁ 90 ଦିନର କାମ ବାବଦ ସେ ଯେଉଁ ପଇସା ପାଇବା କଥା ତାକୁ ଦିଆଯିବା କଥା, ସେ କଥା ବି ଦିଆଯାଇନି। ଅନେକ ଗୁଡ଼ିଏ ଏମିତି ଫାଇଣ୍ଡିଙ୍ଗସ୍ ଅଛି, ମୁଁ 2-4ଟି ପ୍ରମୁଖ ଫାଇଣ୍ଡିଙ୍ଗସ୍ ସାମ୍ନାରେ ରଖିଲି। ତ ଏତେ ଯେତେବେଳେ ଲ୍ୟାପ୍ସେସ୍ ଗୁଡ଼ାକ ହେଇଛି, ଏ ଯେଉଁ ଲ୍ୟାପ୍ସେସ୍ ଗୁଡ଼ାକ ଯିଏ ସାମ୍ନାକୁ ଆଣୁଛି ସିଏ ଆପଣଙ୍କର ବିରୋଧୀ ଦଳ ହେଇଥାନ୍ତୁ କିମ୍ବା ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତୁ ବା ଜଣେ ଆର୍ଟିଆଇ ଆକ୍ଟିଭିଷ୍ଟ ହେଇଥାନ୍ତୁ, ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ସରକାରଙ୍କର ଦାୟିତ୍ୱ ହେଉଛି, ରାଜ୍ୟ ସରକାରଙ୍କର ଦାୟିତ୍ୱ ଯେ ଏଇ ଯେଉଁ ଅଭିଯୋଗ ଗୁଡ଼ାକୁ ସିଏ ସିଧାସଳଖ ତାକୁ ତଦନ୍ତ କରିବା କଥା। ତଦନ୍ତ କରିକି ଯେମିତି ସେ ଆପଣ ଦେଖିଥିଲେ ରାସନ କାର୍ଡ଼ ସମୟରେ ଯେଉଁମାନେ ଡବଲ ରାସନ କାର୍ଡ଼ ନେଇଥିଲେ ତାଙ୍କୁ ଫେରାଇବାକୁ କୁହାଗଲା, ଯେତେବେଳେ ସେମାନେ ନ ଫେରାଇଲେ ସେତେବେଳେ ତାଙ୍କ ବିରୁଦ୍ଧରେ ତାଙ୍କୁ ମାନେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଗଲା, ଏବଂ ସେତେବେଳେ ଆପଣଙ୍କ ହିତାଧିକାରୀଙ୍କୁ ନିଆଗଲା କିନ୍ତୁ ଅଫିସର୍ସ ମାନଙ୍କୁ ଯେ ଇସ୍ୟୁ କରିଥିଲେ ତାଙ୍କ ବିରୁଦ୍ଧରେ ନିଆଗଲାନି। ବର୍ତ୍ତମାନ ଏଇଟା ଏମିତି ଚାଲିଥିବ ଆପଣଙ୍କର ବାବୁ, ଏଇଠି ଗୋଟିଏ କଥା ରାସନ କାର୍ଡ ସିନା ଫେରାଇ ଦେଲେ ଘର କ'ଣ ଫେରାଇ ଦେଇପାରିବେ କି ଲୋକ? ନା, ଯେଉଁମାନେ ସେଥିରେ ଗୋଟେ ଷ୍ଟ୍ରଙ୍ଗ ଗୋଟେ ମେସେଜ ଦିଆଯାଇଥିଲା, ଇଫ୍ ୟୁ ଡୋଣ୍ଟ ରିଟର୍ନ ଦି କାର୍ଡସ୍ ୟୁ ୱିଲ୍ ବି ପନିଶ୍ଡ, ଆପଣଙ୍କୁ ୟୁ ୱିଲ୍ ବି ବୁକ୍ଡ ଅଣ୍ଡର କ୍ରିମିନାଲ ଚାର୍ଜେସ୍। ଏଠି ଯେଉଁମାନଙ୍କର ସିଧାସଳଖ ଅଫିସରଙ୍କୁ ଗୋଟେ ମେସେଜ ଦିଅନ୍ତୁ ରାଜ୍ୟ ସରକାର ଯେ ଯେଉଁମାନେ ଆପଣଙ୍କ ଦୋଜ୍ ହୁ ହାଭ୍ ଏନକରେଜ୍ ଫଜିଙ୍ଗ ଅଫ୍ ଦିଜ୍ ହାଉସେସ୍, ଆପଣ ଇଏ ଜିଓ ଟାଗିଂ ଇତ୍ୟାଦି, କାଲି ସକାଳେ ଆପଣ ବନ୍ଧା ହେବେ, ୟୁ ଆଇଡେଣ୍ଟିଫାଏ ପ୍ରପର ଯେଉଁ ଜିଓ ଟାଗିଂ କରାଯାଇଛି ସେ ଜେନୁଇନ୍ଲି କରାଯାଇଛି, ସେଥିପାଇଁ ତଦନ୍ତ କରାଯାଉ ନାହାନ୍ତି କି? ସେଇଥିପାଇଁ କେହି ତଦନ୍ତ କରିବେ ନାହିଁ ଆଜ୍ଞା, କେହି ଆପଣ ଦେଖନ୍ତୁ ଗୋଟିଏ ଅଫିସରକୁ ବାନ୍ଧନ୍ତୁ ତ ସରକାର, କାଲି ସକାଳକୁ ଠିକ୍ ନ ହେଇଯିବ, ଗୋଟିଏ ବିଡିଓକୁ ବାନ୍ଧନ୍ତୁ, ପିପିଲିରେ ଯେତେ ଘଟଣା ଆସିଛି ସବୁଯାକ ବିଡିଓଙ୍କର ପ୍ରୋତ୍ସାହନ ରହିଛି, କିନ୍ତୁ ଆପଣ ଇ ଜଷ୍ଟ କ୍ୟାଣ୍ଟ ଏକ୍ସପେକ୍ଟ ଯେ ମାନେ ଆପଣଙ୍କର ଏଠି ସେକ୍ରେଟେରୀ ଆମେ କହିପାରିବାନି ମୁଖ୍ୟମନ୍ତ୍ରୀ ଦେବେନି ବୋଲି, ମୁଖ୍ୟମନ୍ତ୍ରୀଙ୍କ କାନକୁ ଏ କଥା ଯାଉଥିବ କି ନାହିଁ ଭଗବାନ ହିଁ ଜାଣନ୍ତି, କିନ୍ତୁ ମାନେ ଯେଉଁମାନେ ତଳସ୍ତର ଯେଉଁ ଅଫିସର୍ସ ଅଛନ୍ତି ତାଙ୍କ ଉପରେ ଯେଉଁମାନେ ରହିଛନ୍ତି ସେକ୍ରେଟେରୀ ଇତ୍ୟାଦି ରହିଛନ୍ତି ସେମାନେ ଆକ୍ଚୁଆଲି ନେଇପାରୁଛନ୍ତି ନାହିଁ। ଆଉ ମୁଁ ସବୁଠୁ କେତେବେଳେ ସରକାରଙ୍କୁ ଦୋଷ ଦିଏ ନାହିଁ, ସବୁବେଳେ ସେ ବିରୋଧୀ ଦଳଙ୍କୁ ଗୋଟେ ଦୋଷ ଦେଇଥାଏ, ସେମାନେ ଯଦି ଆର୍ଟିକୁଲେଟ୍ ୱେରେ ସରକାରଙ୍କୁ ଘେରି ପାରନ୍ତେ, ପ୍ରଶାସନକୁ ଘେରି ପାରନ୍ତେ, ଏ ତାହେଲେ ମାନେ ଯାଇକି କିଛି ଗୋଟେ ଆକ୍ସନ୍ ହେଇଯାଆନ୍ତା, କିନ୍ତୁ ଆମେ ଦେଖୁଛେ ସେଇଠି କେଉଁଠି। ବିରୋଧୀ ଦଳ, ଆପଣଙ୍କ ପାଖକୁ ଆସିବି ଯେ ଯେଉଁ କଥାକୁ ନେଇକି ଆଲୋଚନା କରାଯାଉଛି, ଆପଣମାନେ ଅନେକ ସମୟରେ ଅଭିଯୋଗ କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ମଧ୍ୟ ପହଞ୍ଚିକି ଅଭିଯୋଗ କରିଛନ୍ତି, ହୋହାଲା ମଧ୍ୟ କରିଛନ୍ତି ଏବଂ ସରକାରକୁ ସବୁ ସମୟରେ ସମାଲୋଚନା କରୁଛନ୍ତି। ସରକାର ଆଜି ଗୋଟିଏ ଚିଠି ଲେଖିଛନ୍ତି, ଯେଉଁ କଥା ପ୍ରିୟବ୍ରତ ବାବୁ କହୁଥିଲେ, ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଲେଖିଛନ୍ତି, ଯେଉଁଗୁଡ଼ିକ ଫନି ଆଫେକ୍ଟେଡ଼ ଜିଲ୍ଲା ନୁହଁ, 16ଟି ଜିଲ୍ଲା ଅଛି, ସେଠି 6 ଲକ୍ଷ ଘରର ଆବଶ୍ୟକତା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 6 ଲକ୍ଷ ଘରର ଆବଶ୍ୟକତା ପୂରଣ କରିବା ଆବଶ୍ୟକତା ଅଛି, ତେଣୁ ସରକାର ସେଥିପ୍ରତି ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ନା ନାହିଁ? କାରଣ 2022କୁ ଆମେ ଯଦି ପ୍ରତ୍ୟେକ ଲୋକଙ୍କୁ ଛାତ ଘର ଦେବା, ତେବେ ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଫୋକସ୍ରେ ରଖିବାକୁ ପଡ଼ିବ। ଆଦିବାସୀ ଅଧିକୃତ ଜିଲ୍ଲା ମଧ୍ୟ ସେହି ଫନି ଆଫେକ୍ଟେଡ଼ ଜିଲ୍ଲାଗୁଡ଼ିକରେ ନାହାନ୍ତି। ନାଇଁ ଦେଖନ୍ତୁ, କଥା ହେଉଛି କେନ୍ଦ୍ର ସରକାର 2021-22 ପାଇଁ ଓଡ଼ିଶାକୁ 8,17,444 ଘର ଦେଲେ, ଦ୍ୱିତୀୟ ସର୍ବବୃହତ୍। ମୋତେ ଆପଣ କୁହନ୍ତୁ, ଓଡ଼ିଶା ସରକାର କେଉଁ ଆଧାରରେ ବାଣ୍ଟିଲେ? ଯଦି ଫନି ଆଫେକ୍ଟେଡ଼ ଏରିଆ କଥା କହୁଛନ୍ତି, ତାହେଲେ ମାଲକାନଗିରି କେମିତି ଦେଲେ ଆପଣ? ନୂଆପଡ଼ାକୁ କେମିତି ଦେଲେ ଆପଣ? ସୁବର୍ଣ୍ଣପୁରକୁ କେମିତି ଦେଲେ? ମୋର କହିବା କଥା ହେଉଛି, ଏ ବାଣ୍ଟିଲା ବେଳେ ୟାଙ୍କର ମଧ୍ୟ ପାତର ଅନ୍ତର ବାରି ହୋଇଯାଉଛି। ଯେଉଁ ଅଞ୍ଚଳ ଜନଜାତି ବହୁଳ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ଦଳିତମାନେ ଅଛନ୍ତି, ଯେଉଁ ଅଞ୍ଚଳ ଅଛନ୍ତି, ଆଜି ସେ ଅଞ୍ଚଳକୁ ଛାଡ଼ି ଦେଇଛନ୍ତି। କୌଣସି ନା କୌଣସି ଜାଗାରେ ଏଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ସେମାନେ ଲାଭ କିଛି ପାଇବେ ବୋଲି ଭାବୁଛନ୍ତି, ସେ ଅଞ୍ଚଳରେ କରିଛନ୍ତି। ମୋତେ ଆପଣ କୁହନ୍ତୁ, ଏ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ଏ ତଥ୍ୟ ଆଧାରରେ ଯଦି ଦେଖିବା, ଅନ୍ୟ ଜିଲ୍ଲାମାନେ ଅସୁବିଧା କେଉଁ ଜାଗାରେ କଲେ? ଏ କଥାକୁ ଯେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଆମେ ଲୋକଲୋଚନକୁ ଆଣିଲୁ, ତେଣୁ ବାଟ ନ ପାଇକିରି ଏବେ ଗୋଟେ ବାହାନା ଖୋଜିକିରି ସେ ଚିଠି ଲେଖିବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ତ ଗୋଟେ ବାହାନା ଦରକାର, ଆଜି ପର୍ଯ୍ୟନ୍ତ ଚିଠି ଲେଖିବା ପାଇଁ ଇଏ ଘର ଆଲଟମେଣ୍ଟ ପାଖାପାଖି ମାସେ ହେଲାଣି, ଆଜି ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ? କାହିଁ ଏ କଥାକୁ ଉଠାଉନଥିଲେ? ଆଜି ଯେତେବେଳେ ଆମେ ପ୍ରଶ୍ନ ଉଠାଇଲୁ, ସେହି ସମୟରେ ଏ କଥା ବାହାନା ତାଙ୍କୁ ଦରକାର, ତେଣୁ ବାହାନା ଦରକାର। ଏମିତି ବୀରଦେବ, ଏମିତିକି ଯେ ଯେଉଁ ଘରଗୁଡ଼ିକ ଆଲର୍ଟ ହେଇଥିଲା ଫନି ଆଫେକ୍ଟେଡ଼ ଏରିଆ ପାଇଁ, ସେ ଘରଗୁଡ଼ିକ ଅନ୍ୟ ଜିଲ୍ଲାଗୁଡ଼ିକରେ କରିଦେଇଛନ୍ତି ବୋଲି ଏବେ ମ୍ୟାନେଜ୍ କରିବା ପାଇଁ ଚିଠି ଲେଖୁଛନ୍ତି? ନାଇଁ, କ'ଣ ଚିଠି ଲେଖୁଛନ୍ତି? ଚିଠି ଲେଖିବା ତାଙ୍କର ଅଭ୍ୟାସ ଅଛି, କିନ୍ତୁ ଏ ସବୁ ପରେ ବି ଆବାସ ଯୋଜନାରେ ଦୁର୍ନୀତି କରିବା ତାଙ୍କର ଗୋଟେ ନୈତିକ ଅଧିକାର ଯେମିତି ପାଲଟି ଯାଇଛି, ଏକଥା ଆମେ କହିନାହୁଁ। ତାଙ୍କ ଦଳର ବରିଷ୍ଠ ସାଂସଦ ଯିଏ ଆଗରୁ ଚିଫ୍ ଆକାଉଣ୍ଟ ଜେନେରାଲ ଥିଲେ, ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲ ଅମର ପଟ୍ଟନାୟକ, 2018 ସିଏଜି ରିପୋର୍ଟ ଦେଖିଦିଅନ୍ତୁ। 2018 ସିଏଜି ରିପୋର୍ଟରେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ କେଉଁ ପ୍ରକାର ଭାବରେ ଓଡ଼ିଶା ସରକାର ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି।
ତେଣୁ ଏ କଥାକୁ ସାରା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି। ଆଜି ଦିନରେ ଯିଏ ଘରଟିଏ ପାଉଛି କମ୍ସେ କମ୍ 20,000 ଟଙ୍କା ଲାଞ୍ଚ ନଦେଲେ ବିଜୁ ଜନତା ଦଳର କର୍ମୀ କି ତାହେଲେ ସେ ଘର ପାଉନାହିଁ। ଇଏ ଆଜି ଗୋଟେ ପ୍ରକାର ଆଇନ କରିଦେଇଛନ୍ତି ବିଜୁ ଜନତା ଦଳ ସରକାର ଓଡ଼ିଶା ପାଇଁ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଏତେ ଜିଓ ଟ୍ୟାଗିଂ କଥା କହୁଥିଲେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି 5-7 ଦିନ ତଳର କଥା। ଆମର କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସେ ବ୍ଲକରେ ଯିଏ ଜିଓ ଟ୍ୟାଗିଂ କରେ ସିଏ 8ଟି ଘର ନେଇଛି, ଏବଂ ଆମେ ଯେତେବେଳେ ସେ ଅଞ୍ଚଳରେ ଏ କଥାକୁ ଉଠେଇଲୁ ପରବର୍ତ୍ତୀ ଅବସ୍ଥାରେ ତାକୁ ସସ୍ପେଣ୍ଡ କରିଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ କୋଉ ପ୍ରକାର ଭାବରେ ଏମାନେ ଜିଓ ଟ୍ୟାଗିଂ କରିଛନ୍ତି, କୋଉ ପ୍ରକାର ଭାବରେ ବ୍ୟବସ୍ଥା କରିଛନ୍ତି ସରକାରଙ୍କର କୌଣସି ନା କୌଣସି ଜାଗାରେ ଏଇଟାକୁ କେବଳ ଦୁର୍ନୀତି ବିରଞ୍ଜବାବୁ କଣ କଲେ ବର୍ତ୍ତମାନ ସ୍ୱଚ୍ଛତାର ପରିପ୍ରକାଶ ହେଇପାରିବ ଏବଂ ପ୍ରତ୍ୟେକ ଲୋକ ସ୍ୱଚ୍ଛ ଭାବେ ଘର ପାଇପାରିବେ ଆପଣଙ୍କ ମତରେ? ଦେଖନ୍ତୁ, ଆମେ ଏ କଥା ମୂଳରୁ ବି କହିସାରିଛୁ। ଆପଣ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରିବାର ଆବଶ୍ୟକତା ପଡ଼ିଛି। ଆବଶ୍ୟକ ପଡ଼ିଲେ CBI ତଦନ୍ତ କରନ୍ତୁ, ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ପବ୍ଲିକ ଡୋମେନରେ ତାଙ୍କ ନାଁକୁ ଛାଡ଼ନ୍ତୁ। ସିଏ ଅଫିସର ହେଇପାରନ୍ତି, ସିଏ MLA ହେଇପାରନ୍ତି, ସିଏ ସାଧାରଣ କର୍ମୀ ହେଇପାରନ୍ତି, ସିଏ କେହି ବି ହେଇପାରନ୍ତି, ତାଙ୍କୁ ଛାଡ଼ନ୍ତୁ। ଆଉ ଗୋଟେ କଥା ମନେ ପକାଉଛି ମତେ, ଆପଣ ଗୋଟେ ମିନିଟ ମନୋଜ ବାବୁ, ଗୋଟେ ମିନିଟ ମତେ ଆପଣ କୁହନ୍ତୁ। 2018 ବେଳେ ଆମେ ଦେଖିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟିବା ପାଇଁ ଗୋଟେ ବ୍ୟବସ୍ଥା ଅଛି, କିନ୍ତୁ ଏ ସରକାର ଇଲେକ୍ସନକୁ ସାମ୍ନାରେ ରଖିକିରି ପ୍ରତି MLA ମାନଙ୍କୁ 200-200 ଘର ବାଣ୍ଟିଦେଲେ। ତମ ହିସାବରେ ତମେ ବାଣ୍ଟ, ପରବର୍ତ୍ତୀ ଅବସ୍ଥାରେ ଆମକୁ ଭୋଟ କେମିତି ଆସିବ? ତେଣୁ ଏ ଅତ୍ୟନ୍ତ ଲଜ୍ଜାଜନକ କାର୍ଯ୍ୟ ଏ ସରକାର ଆବାସ ଯୋଜନା କରୁଛନ୍ତି। ବିରଞ୍ଜବ ଆସିବି, ମନୋଜ ବାବୁ ଆପଣ କଣ କହୁଥିଲେ ଯେ ଯୋଉଭଳି ଭାବେ ବର୍ତ୍ତମାନ ଚାଲିଛି, କଣ କଲେ ବର୍ତ୍ତମାନ ସ୍ୱଚ୍ଛତା ପରିପ୍ରକାଶ ହେଇପାରିବ? ନାଇଁ, ସ୍ୱଚ୍ଛତା ସରକାର ପ୍ରଥମ କଥା ସବୁ ଡିପେଣ୍ଡ କରୁଛି ସରକାରଙ୍କ ଉପରେ, ଏବଂ ସରକାର ଯଦି ଆକ୍ସନ ଓରିଏଣ୍ଟେଡ୍ ହେବେ ତାହେଲେ ସ୍ୱଚ୍ଛତା ରହିବ। ସରକାର ଏଥିପାଇଁ ଗୋଟେ ପ୍ରିନ୍ସିପଲ୍ କରିବା ଉଚିତ, କିନ୍ତୁ ପ୍ରିନ୍ସିପଲ୍ ଯଦି ଏଠି ଥାର୍ଡ଼ ଫ୍ଲୋର୍ରେ ରହିବ କିନ୍ତୁ ଆକ୍ଚୁଆଲି ରୁରାଲ୍ ପକେଟ୍ ଯେଉଁଠି ଫିଲ୍ଡରେ ଅନ୍ୟ କଥା ଦେଖାଯାଉଛି। ଇଭିନ୍ ଆପଣ ଏକ୍ଜାମ୍ପଲ୍ରେ ନିଅନ୍ତି, ଗତ ବିଧାନସଭାରେ ଉଠିଥିଲା ବଲାଙ୍ଗୀରର ଗୋଟେ ପଞ୍ଚାୟତରେ ରୁଲିଂ ପାର୍ଟିର ସରପଞ୍ଚ ସିଏ ନେଇଛନ୍ତି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାତେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଉପରେ ଆକ୍ସନ୍ ନେଇଛି ସରକାର, ବିଧାନସଭାରେ ଉତ୍ତର ରଖିଛନ୍ତି। କ'ଣ ନା ସେ ପଇସାଟି ଫେରସ୍ତ କରିଦେଲେ, ଚୋର ଯଦି ପଇସା ଫେରସ୍ତ କରିଦେବ କଥା ଉପରେ ଆକ୍ସନ୍ ହେବନି, ଯିଏ ହିତାଧିକାରୀ ବି ଏସବୁ କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବାର ଅଛି, ଏବଂ ତାଙ୍କୁ ଯେଉଁ ଅଫିସର ସପୋର୍ଟ କରିଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବାର ଅଛି, କିନ୍ତୁ ସେ କଥା ସରକାର ଭୁଲି ଯାଇଛନ୍ତି। ଏଇ ବିଜୁ ଜନତା ଦଳ ସରକାର କ'ଣ କହିଥିଲେ 2014 ଯେ 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ହେବ, ଠିକ୍ ସେହି ପରିମାଣରେ କେନ୍ଦ୍ର ସରକାର କହିଛନ୍ତି ସମସ୍ତଙ୍କ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଆଲିଗେସନ୍ ଆଣୁଛି, ଭାରତୀୟ ଜନତା ପାର୍ଟି କେଉଁଠି ଥିଲା 2000 ଆଜି ପର୍ଯ୍ୟନ୍ତ? 2000-2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ସାଙ୍ଗରେ ଥିଲା, ଏବଂ ହାଏଷ୍ଟ କରପ୍ସନ୍ ହେଇଛି ଯଦି ଏଇ ଇନ୍ଦିରା ଆବାସରେ ତାହେଲେ 2000-2010 ଭିତରେ। ଆପଣ କିନ୍ତୁ ଶୁଣନ୍ତୁ, CAG ରିପୋର୍ଟ ବି ଦେଇଛି, ଏବଂ ଓଡ଼ିଶା ହାଇକୋର୍ଟ ମଧ୍ୟ ତା ଉପରେ ଷ୍ଟ୍ରିକ୍ଚର ଅଛି। କ'ଣ ଅଛି ଆଜି ତ ଭାରତୀୟ ଜନତା ପାର୍ଟି ପ୍ରେସ୍ କନ୍ଫରେନ୍ସରେ ସେ କଥା ଉଲ୍ଲେଖ କରିଛନ୍ତି। କ'ଣ ପ୍ରେସ୍ କନ୍ଫରେନ୍ସରେ ଉଲ୍ଲେଖ କରିଛନ୍ତି ଯେ ଯେତେବେଳେ ମହାବାତ୍ୟା ପରେ 450 କୋଟି ଟଙ୍କା ଆସିଲା ବାଜପେୟୀ ଦେଲେ, ଏବଂ 4,00,000 ଘର ପାଇଁ କୁଆଡ଼େ ଗଲା ସେ 4,00,000 ଘର? ସେ 4,00,000 ଅର୍ବାନ ହାଉସିଂ ବୋର୍ଡ କାହା ହାତରେ ଥିଲା? ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ଏବଂ ସେ ଅର୍ଥକୁ କୁଆଡ଼େ ହଡପ କରି ଦିଆଗଲା? ସେ ଅର୍ଥକୁ ନେଇକି ORSDCରେ ଲଗାଇଦେଲେ ସେ 450 କୋଟି ଟଙ୍କା। ORSDC କାହା ଅଣ୍ଡରେ ଥିଲା? ଭାରତୀୟ ଜନତା ପାର୍ଟି ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ କାହା ହାତରେ ଥିଲା? ତେଣୁକରି ମିଲିଜୁଲିକି ମିଶିକରି ଖାଇଛନ୍ତି ଯେହେତୁ ଉଭୟ ପଇସା, 450 କୋଟି ଟଙ୍କା ହଡପ କରିଛନ୍ତି, ଉଭୟ ସାଇଲେଣ୍ଟ ଥିଲେ, ଏବେ ତୁ ତୁମ ଏମ୍ ହେଉଛନ୍ତି ଏ ନାମକୁ ମାତ୍ର, କାରଣ ଉଭୟଙ୍କର ସମ୍ପର୍କ ଲୋକେ ଜାଣିଛନ୍ତି ସେ ରାଜ୍ୟସଭା ଠୁ ଆରମ୍ଭ କରି ଯେ 2014 ଆପଣଙ୍କର ଯୋଉ ରହିଛି ଯେ ନିର୍ବାଚନ ଇସ୍ତାହାରରେ ଥିଲା 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର, କିନ୍ତୁ 2019 ସୁଦ୍ଧା କାହାକୁ ପକ୍କା ଘର ଦିଆଯାଇପାରିଲା ନାହିଁ। ରାଜ୍ୟ ସରକାର ଚାହିଁକି ବସିଥିଲେ କି ଯେ କେନ୍ଦ୍ର ସରକାର ଯୋଜନା କରିବେ ସେଥିରେ ଲେପ ଦେବେ, ଯେ ଯେଉଁ କଥା ଏବେ ଉଠୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଫଳକ ବାଜୁଛି, ଯେଉଁଥିପାଇଁ ନେଇକି ସିଧାସଳଖ ଭାବେ କେନ୍ଦ୍ର ନିକଟରୁ ଚିଠି ମଧ୍ୟ ଆସିଥିଲା ରାଜ୍ୟ ସରକାରଙ୍କୁ। ଚନ୍ଦନବାବୁ ଦେଖନ୍ତୁ, ଏଗୁଡ଼ା ସବୁ ମାନେ କୋର୍, ଆପଣ ଯେମିତି ଅନର୍ସ ସବଜେକ୍ଟ ଅଛି, ଅପ୍ସନାଲ୍ ସବଜେକ୍ଟ ଅଛି, ଆଜ୍ଞା, ସେଇ ଅନୁସାରେ ସେଣ୍ଟ୍ରାଲ୍ ସ୍ପନ୍ସର୍ଡ ସ୍କିମ୍ରେ ଏଗୁଡ଼ା ସବୁ ହେଉଛି ଅନର୍ସ ସବଜେକ୍ଟ। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମନରେଗା, ମାନେ ଏଗୁଡ଼ା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ସ୍କିମ୍ସ କରିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ସରେ ଯେମିତି ମନୋଜ ଭାଇ କହୁଥିଲେ 2013 ପର୍ଯ୍ୟନ୍ତ 75-25 ରେସିଓ ଥିଲା। ଯେତେବେଳେ ଷ୍ଟାର୍ଟ ହେଲା ଆପଣଙ୍କର ମାନେ ହାଉସିଂ ସ୍କିମ୍ 1965ରେ ଯେତେବେଳେ ରେଫ୍ୟୁଜିଜ୍ ମାନେ ଆସିଲେ ଇଣ୍ଡିଆକୁ, ସେତେବେଳେ ଗୋଟେ ସରକାର କେନ୍ଦ୍ର ସରକାର ଚିନ୍ତା କଲେ ଯେ ଗୋଟେ ହାଉସିଂ ସ୍କିମ୍ ଷ୍ଟାର୍ଟ ହେବ। ତାପରଠୁ ଏ ଆବାସ ଯୋଜନା ଯେତେ ସବୁ ତିଆରି ହେଇକି ଆସିକି ଆଜି ପର୍ଯ୍ୟନ୍ତ ପହଞ୍ଚିଲା। ମାନ୍ୟବର ପ୍ରଧାନମନ୍ତ୍ରୀ 2014ରେ କହିଲେ ଯେ 2022 ସୁଦ୍ଧା କମ୍ପ୍ଲିଟ୍ ହେବ। ଆପଣ ଦେଖନ୍ତୁ କେନ୍ଦ୍ର ସରକାରଙ୍କର ଯୋଜନାରେ ଯେଉଁ 90-10 ରେସିଓ ରହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କହି ଆସୁଛନ୍ତି ଯେ ଯେଉଁଭଳିଆ ଏଇ ଯେଉଁ ସାଇକ୍ଲୋନ୍ ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ନର୍ଥ ଇଷ୍ଟକୁ ମ୍ୟାକ୍ସିମମ୍ ଆପଣଙ୍କର 90-10 ରେସିଓରେ ପଇସା ଯାଉଛି, କିନ୍ତୁ ଏଇ ଯେତିକି ସବୁ ମାନେ କୋଷ୍ଟାଲ ଏରିଆରେ ଯେଉଁଭଳିଆ ଫନି ଏଫେକ୍ଟେଡ୍ ହଉ ବା ଆପଣଙ୍କର ସୁପର ସାଇକ୍ଲୋନ୍ ଏଫେକ୍ଟେଡ୍ ହଉ, ସେସବୁ ଏରିଆରେ ବି ଆପଣଙ୍କର ସେୟାରଟା ବଢ଼ିବା ଦରକାର। କିନ୍ତୁ 15th ଫାଇନାନ୍ସ କମିଶନରେ କ'ଣ ହେଲା, ଆପଣଙ୍କ 15th ଫାଇନାନ୍ସ କମିଶନରେ ଆପଣଙ୍କର 41:59% ରେସିଓ ହେଲା। ଏ ବର୍ଷ ବି ଆମେ 10,000 crore ହରେଇଲୁ, କାରଣ ସେଇଟା ଆପଣଙ୍କର ଜାମ୍ମୁ କାଶ୍ମୀର ଆଉ ଲଦାଖ ଫଣ୍ଡ ପାଇଁ ପଇସା ଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିକି ଆସିଛନ୍ତି ଯେ ଏଠି ନିଜସ୍ୱ ଯୋଜନା ହବ, ଆମେ ଯେଉଁ କଥା ଆଲୋଚନା କରୁଛୁ। କିନ୍ତୁ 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 ଚନ୍ଦନ ବାବୁ ଯେଉଁ କଥାଟା ଏଠି ଆପଣଙ୍କର କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି ତା ଦେହରେ ଗୋଟେ ବଡ଼ କଣ୍ଟ୍ରାଡିକ୍ସନ୍ ଅଛି, କାରଣ ଆପଣଙ୍କ ତା ଦେହରେ କ୍ଲିଅର କଟ୍ ଲେଖା ହେଇଛି ଯେ 60% ବେନିଫିସିଆରିଜ୍ ଏସ୍ ST ହେଇଥିବା ଦରକାର, ଆଉ ତା ଦେହରୁ 15% ଆପଣଙ୍କ ମାଇନରିଟି ହେଇଥିବା ଦରକାର। ତ ଏଇ ଯେତେ ସବୁ କ୍ରାଇଟେରିଆ ହେଇଛି ସେ ଅନୁସାରେ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଲ୍ କରୁଛନ୍ତି ଯେ ଯେତିକି ଘର ଆସିଛି ଯଦି ଏଇଟାକୁ ଆପଣଙ୍କର ଏ ଯେଉଁ ଆବାସ ପ୍ଲସ୍ର ଗୋଟେ ଆପ୍ କରିଛନ୍ତି ସେଥିରେ ଖାଲି ଏଇ ଯେଉଁ ଫନି ଏଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଏନ୍ରୋଲ୍ କରିପାରିବେ, କାରଣ ଏଇ ଯେଉଁ 800,000 ଘର ଆସିଛି ଯଦି ଏଇ ଯେଉଁ 14 ଡିଷ୍ଟ୍ରିକ୍ଟ 16 ଡିଷ୍ଟ୍ରିକ୍ଟ ଯଦି ଇନକ୍ଲୁଡ଼ ନ ହେବେ ହୁଏତ ଯଦି କମ୍ପ୍ଲିଟ୍ ଟାର୍ଗେଟ୍ ନ ହେବ ପୁଣି ସେ ଘରଗୁଡ଼ା ଲ୍ୟାପ୍ସ କରିଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠିଟା ମାନେ ମାନେ କେନ୍ଦ୍ର କେନ୍ଦ୍ର ସରକାର ଯୋଜନା କରୁଛନ୍ତି ଏବଂ ଯୋଜନାରେ ମଧ୍ୟ ଅର୍ଥ ଦେଉଛନ୍ତି, କିନ୍ତୁ ସେଥିରେ ଯେଉଁଭଳି ଭାବେ ବ୍ୟବସ୍ଥା ରହୁଛି ତାକୁ ରାଜ୍ୟ ଫୁଲଫିଲ୍ କରିବାରେ କୋଉଠି ନା କୋଉଠି ଅସୁବିଧା ହେଉଛି। ରାଜ୍ୟ ଫୁଲଫିଲ୍ କରିବାକୁ କିଛି ନା, ଆପଣ ଦେଖନ୍ତୁ ମ୍ୟାଚିଂ ଗ୍ରାଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ନିଜ ରିସୋର୍ସେସ୍, ଆପଣ ଯଦି ଦେଖିବେ ଯେ 65% ରିସୋର୍ସେସ୍ ଆପଣ ଏଠି ରେଲୱେ ଓଡ଼ିଶାରୁ ଇନକମ୍ କରୁଛି 50,000 crore, ଯେତିକି ପୋର୍ଟ ଅଛି କଷ୍ଟମ୍ ଡ୍ୟୁଟି କଲେକ୍ସନ୍ ହେଉଛି, ଆପଣଙ୍କର ସେସ୍ ଯାଉଛି, ପେଟ୍ରୋଲ ରିସୋର୍ସ ପାଇବା ଆମେ ସେତିକି ଆଜି ଲାଇଭ୍ ଡିସ୍କସନ୍ କରୁଛେ ୟା ଭିତରେ ଗୋଟିଏ କଥା ଯେ ବାରମ୍ବାର ବିଜେପି ଯେଉଁ ଅଭିଯୋଗ କରୁଛି ଯେ ଆପଣମାନେ କେତେ ବିଜୁ ପକ୍କା ଘର ଯୋଜନାରେ ହିତାଧିକାରୀଙ୍କୁ ଘର ଦେଇଛନ୍ତି ତାର ହିସାବ ଆଜି ପର୍ଯ୍ୟନ୍ତ କାହିଁକି ଦେଇପାରୁନାହାନ୍ତି। ନାଇଁ ଦେଖନ୍ତୁ କ୍ଲିଅର କଟ୍ ଆପଣଙ୍କର ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣଙ୍କର ବାକି ଆପଣଙ୍କର ଆପଣଙ୍କର MORDA ୱେବସାଇଟ୍ରେ କ୍ଲିଅର କଟ୍ ଅଛି, ତାକୁ ମାଇନସ୍ କରିଦେଲେ ଆମର ବିଜୁ ପକ୍କା ଘର ସେଇ ଅନୁସାରେ ତାମାନେ 3,00,000 ସମଥିଙ୍ଗ ବିଜୁ ପକ୍କା ଘର ଦିଆଯାଇଛି। କାରଣ ସେମାନେ ଦାବି କରୁଛନ୍ତି 24,00,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛନ୍ତି। ଏଠି ପ୍ରୋବ୍ଲେମ କ'ଣ ହେଉଛି, ଭାରତୀୟ ଜନତା ପାର୍ଟି ଗୋଟେ କଥା କହୁଛି, କେନ୍ଦ୍ର ସରକାରଙ୍କ MORDA ୱେବସାଇଟ୍ ଗୋଟେ କଥା କହୁଛି, ସେମାନେ ଗୋଟେ ତଥ୍ୟ ନେଇକି ଆସୁଛନ୍ତି, କିନ୍ତୁ ଆପଣ ଆପଣ ନିଜେ ବି ଆଜିକା ଡେଟ୍ରେ ଇଣ୍ଟରନେଟ୍ ଯୁଗରେ ଆପଣ ଯଦି ଗୁଗୁଲ୍ ତଥ୍ୟ ଲେଖା ହେଇଛି, ଚିଠିଟା ବି ଆପଣଙ୍କ କ୍ଲିଅର କଟ୍ ତା ଦେହରେ ଲେଖା ହେଇଛି, ଆପଣ ଯଦି ସେଇ କେନ୍ଦ୍ର ସରକାରଙ୍କ ଚିଠିଟା ଡାଉନଲୋଡ୍ କରିଦେବେ ତା ଦେହରେ ରୁଲ୍ସ ଆଣ୍ଡ ରେଗୁଲେସନ୍ କ୍ଲିଅର କଟ୍ ଲେଖା ହେଇଛି, ସେ ରୁଲ୍ ରେଗୁଲେସନ୍ ଅନୁସାରେ ଯେଉଁ 0.3 ଅଛି ସେ 0.3 ଅନୁସାରେ ଦେଖିବାକୁ ଗଲେ ସେଇ ତଥ୍ୟ ଆଧାରରେ କହୁଛୁ ଯେ ଯେଉଁ ତଥ୍ୟକୁ ଆପଣମାନେ ହିଁ ଦେଇଛନ୍ତି 29,91,706 ଗ୍ରାମୀଣ ଘର ଦିଆଯାଇଛି, ଯେଉଁଥିରୁ ବିଜେପି ଦାବି କରୁଛି ଯେ 26,00,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଓକେ, ଅକ୍ଷୟ ବାବୁ ଆପଣଙ୍କ ପାଖକୁ ଆସିବି ଯେ ବାସ୍ତବ କଥା ହେଲା ଯେ ବିଜୁ ପକ୍କା ଘର ବୋଲି ଯେଉଁ ଯୋଜନା କରାଯାଇଛି ସେ ଯୋଜନା ପାଇଁ ଅର୍ଥ ଅଛି ନା କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲକ୍ଷ୍ୟ ରଖିକି ଏ ଯୋଜନା କରାଯାଇଛି? ମୋର ଯଦି ଟିକେ ଭୁଲ ହୁଏ କରେକ୍ଟ କରିବେ, ମୋର ଯେତିକି ଜାଣିବାରେ ବିଜୁ ପକ୍କା ଘର ଯୋଜନା ବର୍ତ୍ତମାନ ଡିସକଣ୍ଟିନ୍ୟୁ କରିଦିଆଯାଇଛି, ଏଇଟା ଆପଣଙ୍କର ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ମିଶାଇ ଦିଆଯାଇଛି, ସେହି ହିସାବରେ ଚାଲିଛି। କଥାଟି ରହୁଛି ଏଠି ଯେଉଁ ପ୍ରକାର ଷ୍ଟାଟିଷ୍ଟିକ୍ସ ଦିଆଯାଉଛି ସେ ଷ୍ଟାଟିଷ୍ଟିକ୍ସରେ ମୁଁ ଟିକେ ବହୁତ ପଛରେ ଅଛି, କାରଣ ମୋ ପାଖରେ ସେତିକି ଷ୍ଟାଟିଷ୍ଟିକ୍ସ ନାହିଁ କି ସେ ଷ୍ଟାଟିଷ୍ଟିକ୍ସର ଏତେ ଅବତରଣ ଆମେ ଯେଉଁ କରୁଛେ ବୋଧ ହୁଏ ଦର୍ଶକମାନଙ୍କ ମୁଣ୍ଡରେ ସେଗୁଡ଼ା କ'ଣ କେତେ ପଶୁଥିବ, କେତେ ଗ୍ରହଣ କରିପାରୁଥିବ, କେତେ ମନେ ରଖିପାରୁଥିବ ମୁଁ ସେତିକି ଜାଣିନି, କିନ୍ତୁ ମୁଁ ଏତିକି କଥା ବୁଝେ ଆପଣ ଯଦି ଇଫ୍ ୟୁ ଷ୍ଟପ୍ କରପ୍ସନ୍ ତାହେଲେ ଆପଣ ପ୍ରାୟ ଅଧିକାଂଶ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ ଯେଉଁଠି ତ୍ରୁଟି ବିଚ୍ୟୁତି ରହିଛି। କିନ୍ତୁ ସେ ଯେଉଁ ତ୍ରୁଟି ବିଚ୍ୟୁତି ମୁଁ ପ୍ରଥମ ଯେଉଁ 4-5 ତ୍ରୁଟି କଥା କହିଲି
ସେ ତ୍ରୁଟି ବିଚ୍ୟୁତିକୁ ଯଦି ଆପଣ ତା ଦେହରେ ଗୋଟିଏ ତ୍ରୁଟି କିମ୍ବା ବିଚ୍ୟୁତିକୁ ଆପଣ ଧରିବାକୁ ଚେଷ୍ଟା କରନ୍ତି, ତା ଦେହରୁ ବି 50% ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହୋଇଯିବ। କିନ୍ତୁ ଆମେ ଏମିତି ବେଳେବେଳେ କହିଯିବା, ଏତେ ଘର ସାଙ୍କ୍ସନ୍ ହୋଇଥିଲା, ଏତେ ଆସିଲା, ସେତେ ଆସିଲା କହିବା ନିର୍ବାଚନ ପୂର୍ବରୁ ଗୋଟେ ତଥ୍ୟ ରଖିବା, ବା ବତାସକୁ ନାହିଁ ଡର ମୁଣ୍ଡ ଉପରେ ଯଦି ଅଛି ପକ୍କା ଘର, କିଏ କହିଥିଲା କ'ଣ କହିଥିଲା ମୁଁ ତା ଭିତରକୁ ଯିବିନି। ତ ଗୋଟିଏ କଥା ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିବେ, ସବୁବେଳେ ଆମେ ଚାହୁଁଛୁ ଯେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରିବା। ଏତେ ଆମେ ମାଗିଲୁ, ଏତିକି ଦିଆହେଲା, ଏତିକି ଦିଆହେଲାନି, ଏ ରାଜ୍ୟ ଜିଲ୍ଲାକୁ ସେତିକି ଦିଆହେଲାନି, ସେତିକି ଦିଆହେଲାନି, ଆରେ ଯେତିକି ଆସିଛି ତା ଭିତରୁ କେତେ ଖାଇଯାଇଛନ୍ତି, କାହା ପେଟରେ ପଡ଼ିଛନ୍ତି ସେଇଟାକୁ ଚିରିକିରି ବାହାର କରନା, ତାପରେ ଦେଖିବେ ସେଥିରୁ ଆପଣଙ୍କର ଅଧା ବେନିଫିସିଆରୀ ବାହାରିଯିବେ, ତା ଦେହରୁ ଆପଣଙ୍କର ପକ୍ଷେ ସେ କଥା ନକଲେ ବି ଏବେଠାରୁ ଯଦି ଫ୍ରି ଆଣ୍ଡ ଫେୟାର୍ କରାଯାଏ ନିଶ୍ଚିତ ଭାବେ ବେନିଫିସିଆରୀ ମାନେ ଘର ପାଇପାରିବେ। ବିଲକୁଲ, ମାନେ ଆପଣଙ୍କର ପ୍ରଥମ କଥା ହେଉଛି ପ୍ରକୃତ ବେନିଫିସିଆରୀଙ୍କ ପାଖରେ ଆପଣଙ୍କୁ ଯଦି ହାଉସ ମାନେ ଘର ଉପଲବ୍ଧ କରିବାକୁ ମାନେ ଚେଷ୍ଟା କରୁଛନ୍ତି, ତାହେଲେ ଯେତେ ଯେଉଁଠି ଦୁର୍ନୀତି ହେଇଛି ତାକୁ ରାସନ କାର୍ଡ଼ ଭଳିଆ କରି କାଢ଼, ଯଦି ତାକତ ଅଛି ସେଇଟାକୁ ଆପଣଙ୍କର ରାଜ୍ୟ ସରକାର ସେଇଟା କରନ୍ତୁ, ଏବଂ ବିରୋଧୀ ଦଳ ପାଖରେ ଯଦି ସେତିକି ଦମ ଅଛି ସେତିକି ପ୍ରେସର ସେମାନେ କ୍ରିଏଟ୍ କରନ୍ତୁ। ଦୁଇ ଉଭୟ ପଟରୁ ଆପଣଙ୍କର ପ୍ରେସର କ୍ରିଏଟ୍ ହେବାର କେଉଁଠି ନା କେଉଁଠି ଗୋଟେ ଅବହେଳା ରହୁଛି, ଯଦି ପ୍ରେସର କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି ସେ ପ୍ରେସର ରାଜ୍ୟ ସରକାରଙ୍କ ଉପରେ ପଡ଼ୁନି କିମ୍ବା ରାଜ୍ୟ ସରକାର ସେତିକି ଆନ୍ତରିକତା ଦେଖାଉନାହାନ୍ତି, ଆ ଭିତରେ ମାନେ ଏଇ ଯେଉଁ ଶାସକ ଆଉ ବିରୋଧୀ ଦଳମାନଙ୍କର ତୁ ତୁ ମେ ଭିତରେ ଦୁର୍ନୀତି ତା ବାଟରେ ଚାଲିଛି, ପ୍ରକୃତ ହିତାଧିକାରୀ ଭାଗ୍ୟ ପଥର ତଳେ ଚାପି ହେଇଯାଉଛି, ଏବଂ ଆଉ ମାନେ ଆମେ ଏମିତି ଆଲୋଚନା କରୁଥିବା 2022 କାହିଁକି ତା ଦ୍ୱାରା ଆଉ 22 ବର୍ଷ ଜୋଡ଼ନ୍ତୁ, ସେଥିରେ ବି ଆପଣ ପାଇପାରିବେନି, ଦେଖିବେ ଆଉ ହିତାଧିକାରୀ। ବିରଜ ବାବୁ ଆପଣଙ୍କ ପାଖକୁ ଆସିବି, ଯେଉଁ କଥା ଆଖ୍ୟାପ କହୁଛନ୍ତି ଯେ ଦୁର୍ନୀତି ତା ବାଟରେ ଚାଲିଛି, ଆପଣମାନଙ୍କ କେଉଁଠି ପ୍ରେସର ମାଉଣ୍ଟ କରିପାରୁନି, ଯେଉଁଥିପାଇଁ ରାଜ୍ୟ ସରକାର ବୋଧ ହୁଏ ଇନକ୍ୱାରି କରୁନାହାନ୍ତି କିମ୍ବା ପ୍ରକୃତ ହିତାଧିକାରୀ ଚୟନ ହେଇପାରୁନାହାନ୍ତି। ଆଉ ଗୋଟିଏ କଥାକୁ ଆସିବି, ହଁ ସିଧାସଳଖ ଭାବେ ଆମେ ଯଦି ଦେଖିବା ଯେ 2022 ସୁଦ୍ଧା ଏ ଟାର୍ଗେଟ୍ ଫୁଲଫିଲ୍ କରିବାକୁ ହେଲେ, ଯେଉଁ କଥା ବି ଆଜି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ତାକୁ ବିଚାରକୁ ମଧ୍ୟ ନିଆଯିବା ଆବଶ୍ୟକତା ଅଛି, ଏବଂ ଯେଉଁ 8,07,000 ଘର ଆସିଛି, ଯେଉଁ କଥା ପ୍ରିୟବ୍ରତ ବାବୁ କହୁଛନ୍ତି ଟେକ୍ନିକାଲି ବୋଧହୁଏ ଏମିତି ଟେକ୍ନିକ୍ ରଖିଛନ୍ତି ଯେ କିଛି ଘର ଲ୍ୟାପ୍ସ କରିଯିବ, ସେଥିପ୍ରତି ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି କେନ୍ଦ୍ର ସରକାର। ନାଇଁ ଦେଖନ୍ତୁ, ମଧ୍ୟ ଅକ୍ଷୟ ବାବୁଙ୍କର ଶୁଣୁଥିଲି, ପ୍ରିୟବ୍ରତ ବାବୁଙ୍କର ବି ଶୁଣୁଥିଲି, କାରଣ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା କହିପାରିଲା ନାହିଁ ଯେ ଆମେ ଦୁର୍ନୀତି କରିନାହୁଁ, ଏ କଥା ସେ ଏଠି ଜଷ୍ଟିଫାଏ କରିବାର ଆବଶ୍ୟକତା ଅଛି, ସେ କଥା ଜଷ୍ଟିଫାଏ କଲେ ନାହିଁ। ଏ କଥା ମଧ୍ୟ ଜଷ୍ଟିଫାଏ କରିବା କଥା ଯେତେବେଳେ ଆସେ ତାଙ୍କ ଉପରେ ଯେତେବେଳେ କୌଣସି ପ୍ରକାର ପ୍ରଶ୍ନଚିହ୍ନ ଆସେ, ସେତେବେଳେ ସେ ଡିବେଟ୍ରୁ ବାହାରକୁ ଯାଇକି କେତେବେଳେ ରେଲୱେ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀରରେ ପହଞ୍ଚିଯାଆନ୍ତି, ଏ କଥା ଆମେ ବିଭିନ୍ନ ସମୟରେ ଦେଖିଛୁ, କାରଣ ତାଙ୍କ ପାଖରେ ତଥ୍ୟ ଦେବା ପାଇଁ କିମ୍ବା କହିବା ପାଇଁ କୌଣସି ବିଷୟ ନଥାଏ ବିଜୁ ଜନତା ଦଳ ପାଖରେ, ତେଣୁ ସେ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ବୁଲୁଥାନ୍ତି। ଏବଂ ତୃତୀୟ କଥା ଆସୁଛି ଯେ ଯେଉଁ କଥା ଆଜି ଆମେ କଥା କହୁଛୁ ଯେ ଆଜ୍ଞା 8,07,000 ଘର ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା, ମୋତେ ଆପଣ କୁହନ୍ତୁ ବଲାଙ୍ଗୀର ଜିଲ୍ଲାବାସୀ କ'ଣ ଦୋଷ କଲେ, ବୌଦ୍ଧ ଜିଲ୍ଲାବାସୀ କ'ଣ ଦୋଷ କଲେ, କଳାହାଣ୍ଡି ହଉ କିମ୍ବା କୋରାପୁଟ ହଉ, ନବରଙ୍ଗପୁର ହଉ, ରାୟଗଡ଼ା ହଉ, ସମ୍ବଲପୁର ହଉ ଏବଂ ସୁନ୍ଦରଗଡ଼ ମଧ୍ୟ ହଉ, ଏ ଜିଲ୍ଲା ସବୁ କ'ଣ ଦୋଷ କଲେ ଯେ ସେମାନଙ୍କୁ ଗୋଟିଏ ମଧ୍ୟ ଘର ଦିଆଗଲା ନାହିଁ, ଏବଂ କେବଳ ଯାଜପୁର ଝାରସୁଗୁଡ଼ା ଜିଲ୍ଲାକୁ 4 ଘର ଦିଆଗଲା, ଇଏ ପାତର ଅନ୍ତର କ'ଣ ପାଇଁ କଲେ? ଏ କଥାଟା ତ କମସେ କମ୍ ଓଡ଼ିଶାବାସୀ ଏବଂ ଯେଉଁମାନେ ଏହାର ଶିକାର ହେଇଛନ୍ତି ସେ ଜିଲ୍ଲାବାସୀ ଆଜି ଚାହୁଁଛନ୍ତି, ତାଙ୍କୁ ଜଣେଇ ଦିଅନ୍ତୁ କ'ଣ ପାଇଁ ଆମକୁ ପାତର ଅନ୍ତର କରି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଘର ଦିଆଯାଇଛି କାହିଁକି ଆମକୁ ଦେଇନାହଁ? ଏ ତଥ୍ୟ କମସେ କମ୍ ବିଜୁ ଜନତା ଦଳ ଦେବାର ଆଜି ଆବଶ୍ୟକତା ଅଛି, ଦେବା ମଧ୍ୟ ଆବଶ୍ୟକ ଅଛି ଏ ଜାଗାରେ। ଓକେ, ନିଶ୍ଚିତ ଭାବେ ଯଦି ଦେଖିବା ଯେ ଆମେ ଆଲୋଚନା କରିବା, ଆଲୋଚନା ଜାରି ରହିବ କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ସେହି ତଥ୍ୟକୁ ନେଇ ଆଲୋଚନା କରିବା କାହିଁକି ଯେଉଁ ଆସ୍ପିରାଣ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଆସ୍ପିରାଣ୍ଟ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲାରେ କାହିଁକି ଘର ଦିଆଯାଏ ନାହିଁ, ଏବଂ ଝାରସୁଗୁଡ଼ାରେ ମାତ୍ର 4 ଘର କାହିଁକି ଦିଆଯାଇଛି, ଏ ସମ୍ପର୍କିତ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବଡ଼ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଯେ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ, ଏମିତି ଅନେକ ଆଲୋଚନା ମଧ୍ୟ ହେଉଛି, କିନ୍ତୁ କଥା ହେଉଛି ନିର୍ଯାସ ଗୋଟିଏ ଯେ ସରକାର ଯଦି ଚାହିଁବେ, ଯଦି ଫ୍ରି ଆଣ୍ଡ ଫେୟାର୍ରେ ଘର ଦିଆଯିବ ଲୋକମାନଙ୍କୁ, ତେବେ 2022 ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଉପରେ ଥିବ ଛାତ। ଆମ ସହିତ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଅଛନ୍ତି। ମନୋଜ ବାବୁ, ଯେଉଁ କଥା କୁହାଯାଉଛି ଯେ 2022 ଯଦି ପ୍ରତ୍ୟେକ ଲୋକଙ୍କୁ ଘର ଦିଆଯିବ ହୁଏତ ଆଉ ନିର୍ବାଚନୀ ମୁଦ୍ଦା ନଥିବ, କାରଣ 2014 ଦେଖନ୍ତୁ, ତା ପୂର୍ବର ସ୍ଥିତି କଥା ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯେତେବେଳେ ପ୍ରତ୍ୟେକ 5 ଥରେ ଯେତେବେଳେ ନିର୍ବାଚନ ଆସେ ସେ ସମୟରେ ନିର୍ବାଚନ ଇସ୍ତାହାରରେ ଆସେ ପ୍ରତ୍ୟେକ ଲୋକଙ୍କୁ ପକ୍କା ଘର। 2022 ଇଏ ଯଦି ପୂରଣ ହୋଇଯିବ ଆଉ ନିର୍ବାଚନୀ ମୁଦ୍ଦା ବୋଧେ ହୁଏ ରହିବ ନାହିଁ, ନିର୍ବାଚନୀ ଇସ୍ତାହାରରେ ରହିବ ନାହିଁ।
ନା ଇଏ ପୂରଣ ହେବନି, ପୁଣି ଥରେ କ୍ୟାରି ଫରୱାର୍ଡ ହେବ। ଆବାସ ଘରଟା କେବେ ନିର୍ବାଚନୀ ମୁଦ୍ଦା ନଥାଏ। ଏମାନେ ଆତ୍ମପ୍ରଚାରରେ ଏତେ ବ୍ୟସ୍ତ, ଉଭୟ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ତାଙ୍କର ବାସ୍ତବିକ ମୁଖାଟା ତ ଆମେ ଏସ୍ ବାତ୍ୟାରେ ଦେଖିଛନ୍ତି। ଗତ ବାତ୍ୟାରେ ଫ୍ୟାକ୍ଟ କ'ଣ ଅଛି ଟୋଟାଲ ଆମେ ଦେଖିଛନ୍ତି, ଓଡ଼ିଶାରେ କେଉଁଭଳି ଭାବେ ଘରର ଅବସ୍ଥା ଅଛି ଏବଂ କେତେ କାଜୁଆଲିଟି ଭୟରେ, କାଜୁଆଲିଟି କେବଳ ସେଇଟା ଗୋଟେ ପ୍ରଚାର ଥିଲା, କାଜୁଆଲିଟି ଭୟରେ କେତିକି ଇଭାକୁଏସନ୍ କରିବାକୁ ପଡ଼ିଲା ଆମେ ସେଇଥିରୁ ସ୍ପଷ୍ଟ ଆମେ ଦେଖିସାରିଛନ୍ତି। ଏବଂ ଆପଣଙ୍କର ଯାହା ଟିମ୍ରୁ ଯାହା ଆମେ ଜାଣିଛୁ ଯେ କେଉଁଭଳି ଭାବେ ଗାଁ ଗଣ୍ଡାରେ ରହିଛି ଘର ସବୁ ଆମେ ମଧ୍ୟ ଦେଖୁଛୁ। ଏବଂ ଗୋଟେ ସରକାର ଯଦି ଦୃଢ଼ ଇଚ୍ଛା ଶକ୍ତି ଥାଆନ୍ତା, ଆଜି କେବଳ ଓଡ଼ିଶା ସରକାର ଚାହିଁଥିଲେ ମଧ୍ୟ ସବୁ ଜାଗାରେ ଘର ହୋଇପାରିଥାନ୍ତା। କେବଳ ଏ ମହାବାତ୍ୟାରେ ଏଠି ଦେଖିଛୁ ଆମେ, ଗୁଜୁରାଟ ମଡ଼େଲ ଗୁଜୁରାଟରେ ଦେଖିନୁ ସେ କଥା ନୁହେଁ, ଟ୍ରମ୍ପ ଆସିଲା ବେଳେ ବି ସାଇଡ଼ରେ ଆମେ ଦେଖିଛନ୍ତି GCC ଏବଂ ଟେଣ୍ଟ ମରା ହୋଇଥିଲା ସେସବୁ ନ ଦେଖାଇବା ପାଇଁ, ତାପରେ ମଧ୍ୟ ଏଇ ବାତ୍ୟାରେ ମଧ୍ୟ ଗୁଜୁରାଟରେ ଦେଖିଛୁ। ଇଏ ହେଉଛି ଭାରତ ବର୍ଷର ଅବସ୍ଥା ଟୋଟାଲ, ଯେ ଯାହା ଆମେ ପ୍ରଚାର କରୁଛୁ କି ଯାହା ଆମେ ଡିକ୍ଲେୟାର କରୁଛୁ ତାକୁ ବାସ୍ତବିକ କ୍ଷେତ୍ରରେ କାର୍ଯ୍ୟକାରୀ କରୁନାହୁଁ, ସେଥିପାଇଁ କହିଲି। ଏବଂ ଏଇ ଯେଉଁ ଅଘୋଷିତ ରହିଛି PC ପର୍ଟିକୁଲାର ଘରରେ ନ ନିଅନ୍ତୁ, ଗୋଟେ ଘରଟା ନିହାତି ଦରକାର, ନିଆଁ ପାଣି ପବନ ସବୁଥିପାଇଁ ଗୋଟେ ସାଧାରଣ ଲୋକର ଘରଟେ ଦରକାର ମୁଣ୍ଡ ଗୁଞ୍ଜିବା ପାଇଁ। ତମେ ଯେଉଁ PC ଯେଉଁଠି କାରବାର କରୁଛ କର, କିନ୍ତୁ ଏ PC ଅନ୍ତତଃ ପକ୍ଷେ ଏ ଆବାସ ଯୋଜନାରୁ ନ ନିଅନ୍ତୁ, ଏବଂ ମୁଖ୍ୟମନ୍ତ୍ରୀ ଏଇଟା ଷ୍ଟ୍ରିକ୍ଟଲି ଦେଖନ୍ତୁ, ଫଲୋ କରନ୍ତୁ, ଏ ଗାଇଡ଼ଲାଇନ୍ ଯାହା ଡାଇରେକ୍ସନ୍ ଦେଉଛନ୍ତି ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ, ସ୍ଥଳ ବିଶେଷ ଯଦି ଠିକ୍ରେ ଆକ୍ସନ୍ ନେଉଥାନ୍ତେ ତାହେଲେ ଆଜି ଏଭଳି ଅବସ୍ଥା ହୁଅନ୍ତାନି। ସେଥିପାଇଁ ତ ମୁଁ ଏକ୍ଜାମ୍ପଲ୍ ଦେଲି, ଯିଏ ଯଦି ବାଇଚାନ୍ସ କାହାକୁ ଧରିଲେ ଅପୋଜିସନ୍ ଯାଇକି ଡିମାଣ୍ଡ କଲା ଏ ଲୋକ ଚୋର, ତାକୁ କହୁଛନ୍ତି ତୁ ଅର୍ଥ ଫେରାଇ ଦେ, ଇଏ ତ ହେଉଛି ରାଜ୍ୟ ସରକାରଙ୍କ ନୀତି। ଚୋରକୁ ଯେତେବେଳେ ପର୍ଯ୍ୟନ୍ତ ଦଣ୍ଡିତ ନଥା, ଯେଉଁ କଥା ଉଠାଉଥିଲେ ଯେ ବିଜୁ, ମୁଁ ଯେଉଁ କଥା ପୂର୍ବରୁ ମଧ୍ୟ ଆମେ ଉଠାଉଥିଲେ ଯେ ବିଜୁ ପକ୍କା ଘର ଯୋଜନା ଥିଲା, ଏବେ ଅକ୍ଷୟ ବାବୁ କହିଲେ ଯେ ବିଜୁ ପକ୍କା ଘର ଯୋଜନା ମର୍ଜ ହେଇଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତେବେ ଯୋଜନା ହେଉଛି ମର୍ଜ ହେଇଯାଉଛି କାହିଁକି? ନବୀନ ବାବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଯାକ ଯୋଜନା କରିଛନ୍ତି, ଯେଉଁ ଯୋଜନା ବି ସେ ନିଜେ ବି କହିପାରିବେନି, କିନ୍ତୁ ଆମେ ଦେଖିଛନ୍ତି ଏ ଯେଉଁ କପି ପେଷ୍ଟରେ ତ ତାଙ୍କର ସବୁବେଳେ ଚାଲେ, ଏ ଚାଉଳଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ସବୁବେଳେ ତ ଅତୀତରେ କପି ପେଷ୍ଟରେ ଚାଲିଛନ୍ତି, ଇଭିନ୍ ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ନିଜ ନାଁରେ ଗୋପବନ୍ଧୁଙ୍କ ନାଁରେ ଯୋଜନାଟେ ହେବ, ନହେଲେ ବିଜୁବାବୁଙ୍କ ନାଁରେ ଯୋଜନା ହେବ, ସେ ଯୋଜନା ସବୁବେଳେ ପାଇଁ ଏଠି ଖର୍ଚ୍ଚ କରିଥାଏ। ଇଭିନ୍ କାଳିଆ ଯୋଜନା ମଧ୍ୟ, କାଳିଆ ଯୋଜନା ତ କହିଥିଲେ 5,000-5,000 ଦେବେ ବୋଲି, ସେ ତ ବର୍ତ୍ତମାନ 2,000 ଆସିସାରିଲାଣି, ଏଟା ତ ଆମେ ଦେଖୁଛନ୍ତି ଆମର ଟ୍ରାକ୍ ରେକର୍ଡ, ଏଥିରେ କିଛି ନୂଆ କଥା ନାହିଁ। କିନ୍ତୁ କେନ୍ଦ୍ର ସରକାର ମଧ୍ୟ ସ୍ପଷ୍ଟୀକରଣ ଦେବା ଉଚିତ ଯେ ତମେ କହିଥିଲ 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବ ବୋଲି, ରାଜ୍ୟ ସରକାରଙ୍କ ସହଯୋଗରେ, ରାଜ୍ୟ ସରକାରଙ୍କ ସହିତ ତ ସବୁଥିରେ ସମ୍ପର୍କ ଅଛି, ସବୁବେଳେ ତ ଟେଲିଫୋନିକ ଟକ୍ ଅଛି, ସବୁବେଳେ ତ ଖିଆ ପିଆ ଅଛି, ତେଣୁ ତାଙ୍କ ସହିତ ଡାଇରେକ୍ଟ ବସିକି ଏ ତୁ ତୁ ମେମେ ନ ହୋଇକି କେମିତି ସମସ୍ତେ ଘର ପାଇବେ ସେଥିପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା। ଦେଖନ୍ତୁ କଥା ହେଉଛି କଂଗ୍ରେସ କ'ଣ କହୁଛି, କଂଗ୍ରେସର କହିବାର କୌଣସି ନୈତିକ ଅଧିକାର ଥିଲା ବୋଲି ମୋତେ ଲାଗୁନାହିଁ, ଯଦି କହିବା କଥା ପବ୍ଲିକ ଡୋମେନକୁ ଆସିକରି କହୁ, ଏ ଜାଗାରେ ଡିବେଟକୁ ଆସିକରି ଯାହା ଇଚ୍ଛା ତାହା କହିଲେ ଚଳିବ ନାହିଁ। ମୋତେ କୁହନ୍ତୁ ଗୋଟେ ମିନିଟ୍ ମୁଁ ସାରୁଛି। ମୋର କହିବା କଥା ବିଜୁ ଜନତା ଦଳ ସରକାର ବିଭିନ୍ନ ସମୟରେ ଘର ଚୋରି କରିବାର ଏକ୍ସପର୍ଟ, କାରଣ ମୁଁ କହୁଛି ୟା ପୂର୍ବରୁ ମଧ୍ୟ ଦେଖିଛୁ ବିଜୁ ଜନତା ଦଳର ଏକାଧିକ ମନ୍ତ୍ରୀ ଯେଉଁମାନେ ଭୁଲ ଏପିଟାଭିଟ କରିକି ମିଡିଆରୁ ଘର ନେଇଥିଲେ, ମତେ କୁହନ୍ତୁ ତାପରେ କଣ ହେଲା, ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ, କେବଳ ଘର ଫେରେଇ ଦେଲେ। ତାହେଲେ ଯଦି ଚୋରି କରିଥିବ, ଚୋର ଧରା ପଡ଼ିଲା ପରେ ସେ ଜିନିଷ ଫେରେଇ ଦିଏ, ତାହେଲେ କଣ ତା ଉପରେ କୌଣସି ପ୍ରକାର ଆକ୍ସନ୍ ହବ ନାହିଁ କି? ଇଏ କଣ ଏ ଜାଗାରେ ଆଇନ? ମତେ ଆପଣ କୁହନ୍ତୁ ଏଇ ପ୍ରକାର ଆଇନ ଥିବା କାରଣରୁ ଆଜି ଯେଉଁମାନେ ଚୋରି କରିବା ବ୍ୟକ୍ତି ତାଙ୍କର ଛତ୍ର ଛାୟା ତଳେ ସେଇ ପ୍ରକାର ଭାବରେ ଘରେ PC ଚୋରି କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଗଭର୍ଣ୍ଣର ହାଉସ ଛକର ଯାଆନ୍ତୁ, ଦେଖନ୍ତୁ ସରକାରୀ ଜମି ହଡପ କଲେ ଆମେ ବ୍ୟକ୍ତିଗତ ସ୍ତରକୁ ଯିବାନି, ପ୍ରିୟତଃ ଆପଣଙ୍କ ପାଖକୁ ଯିବି ଯେ ଯଦି ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା ବୋଲି ଯୋଜନା କିଛି ଚଳେଇ ପାରିବାର ନଥିଲା, ମର୍ଜ କରିବାର ଥିଲା, ତେବେ ଯୋଜନା କାହିଁକି ନାମିତ କରାଯାଉଥିଲା, ଏବେ ମର୍ଜ କାହିଁକି ହେଇଯାଇଛି? ନାଇଁ ଚନ୍ଦନବାବୁ ଦେଖନ୍ତୁ, କରପ୍ସନ୍ କଥା ଉଠିଲା ବହୁତ ଆଗରୁ, ମୁଁ ଗୋଟେ ମିନିଟ୍ ସ୍ପଷ୍ଟୀକରଣ ଦେଇଦେଉଛି। 2019 ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମୋ ସରକାର ସ୍କିମ୍
କଲେ ସେଇ ଅନୁସାରେ ଯେଉଁ ଭଳିଆ କରପ୍ଟ ଅଫିସର୍ସ ତାଙ୍କ ଏଗେନ୍ଷ୍ଟରେ କେତେ ଗୁଡ଼ା କେସେସ୍ କରିଛନ୍ତି ଆଉ ବହୁତକୁ ପ୍ରି ରିଟାୟାରମେଣ୍ଟ ବି କରିଛନ୍ତି ଆଉ ବହୁତ ଅଫିସର ସସ୍ପେଣ୍ଡ ବି ହେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ବି ଟିକେ ବି ଆବାସ ପାଇଛନ୍ତି କରପ୍ସନ୍ର ସେଠି ତାଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ନିଆହେଇଛି। ଆଉ ଯେଉଁଟା ଆପଣ କହୁଛନ୍ତି ଯେ କାହିଁକି ସ୍କିମ୍ ଗୁଡ଼ା ମର୍ଜ କରିଦିଆଗଲା, ଆପଣ ଦେଖନ୍ତୁ 15th ଫିନାନ୍ସ କମିଶନ ପରେ ଆପଣଙ୍କର 66-67 କେନ୍ଦ୍ର ସରକାରଙ୍କର ଯୋଜନା ଥିଲା, ସେଟାକୁ କମେଇକି କେନ୍ଦ୍ର ସରକାର 6 କୋର୍ ଯୋଜନା କଲେ ଆଉ 29 ଆଉ 23 ଅପ୍ସନାଲ ଟାଇପ୍ର ଯୋଜନା କରିବେ। ଯୋଜନାଟା ଖାଲି କଣ୍ଟିନ୍ୟୁ କରିବା କଥା କହିଲେ ଆପଣ ଯେ ମାନେ ଆପଣ ଯୋଉ କହୁଥିଲେ ଯେ ବିଜୁ ପକ୍କା ଘର କାହିଁକି ମର୍ଜ କରାଗଲା, ଆପଣ ଦେଖନ୍ତୁ ଯେତେବେଳେ କେନ୍ଦ୍ର ସରକାର 90-10 ରେସିଓରୁ କମି ଆସିକି ଏବେ 60-40 କହୁଛନ୍ତି, କିନ୍ତୁ ତା ଦେହରେ ଯୋଉ 10% ଆଡମିନିଷ୍ଟ୍ରେଟିଭ କଷ୍ଟ ସେଟା ବି ରାଜ୍ୟ ସରକାର କରୁଛନ୍ତି, ଆଡିସନାଲ କଷ୍ଟ ବି କଣ ଦଉଛନ୍ତି ସେ ଅନୁସାରେ ଯଦି ଦେଖିବେ ହାଉସିଂ ସ୍କିମ 50-50 ଆଜି ହେଇକି ଗଲା, ଯୋଉ 8,17,000 ଘର ଆସିଛି ତାକୁ ଯଦି ଆଜି ମିଳିବ ତାହେଲେ ବୋଧ ହୁଏ ସିଏ ସୁନିଶ୍ଚିତ କରିପାରିବେ ସମସ୍ତଙ୍କୁ ଘର ମିଳିବ, ନହେଲେ କାଲି ସକାଳକୁ ଆଉ କିଛି ଛୁଆ ଜନ୍ମ ହେଇଯିବେ ସିଏ ତାଙ୍କ ପାଇଁ ବି ଘର ଏମିତି ବଢି ବଢି ଚାଲିଥିବ, ଘର ସଂଖ୍ୟା ବଢି ବଢି ଚାଲିଥିବ, କାରଣ ବାପ ନବ ଝିଅ ନବ ପୁଅ ନବ ସମସ୍ତଙ୍କୁ ନବ ଆଉ ନେଲା ବେଳକୁ କେହି କାହାକୁ ଧରିବ। ଓକେ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଯଦି ଦେଖିବା ଯେ ଯୋଉ କଥା ଆସୁଛି ସରକାରଙ୍କ ଯୋଜନା ରହୁଛି ହିତାଧିକାରୀ ମଧ୍ୟ ସ୍ପଷ୍ଟ ଭାବେ ଅଛନ୍ତି, ଯଦି ଫ୍ରି ଆଣ୍ଡ ଫେୟାରରେ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି ୱେରେ ଆଜି ଚୟନ କରାଯାଏ ହିତାଧିକାରୀଙ୍କୁ ଚୟନ କରାଯାଏ ତେବେ 2022 ନିଶ୍ଚିତ ଭାବେ ପ୍ରତ୍ୟେକ ମୁଣ୍ଡ ଉପରେ ଛାତ ଥିବ। କିନ୍ତୁ ଯୋଉ କଥା କହିଲେ ଅକ୍ଷୟବାବୁ ପୂର୍ବରୁ କହୁଥିଲେ ଆମର ଆଜି ଡିସ୍କସନରେ ସମ୍ପୂର୍ଣ୍ଣ ଭାବେ ଯଦି ବାସ୍ତବ ସ୍ଥିତିକୁ ଆମେ ଆସିବା କରପ୍ସନ୍ ଫ୍ରି ନ କରିବା ତେବେ ଏଇଭଳି ଭାବେ ନମ୍ବର ବଢି ବଢି ଚାଲିଥିବ ଏବଂ 2022 ମଧ୍ୟ ସମସ୍ତଙ୍କ ମୁଣ୍ଡ ଉପରେ ଛାତ ନଥିବ, ପୁଣି ହିତାଧିକାରୀ ଥିବେ। ତେଣୁ ଏଭଳି ସ୍ଥିତିରେ ପ୍ରତ୍ୟେକ ଲୋକ ବର୍ତ୍ତମାନ ପ୍ରଶ୍ନ କରିବା ଆବଶ୍ୟକତା ଅଛି ଯେ ତାଙ୍କୁ ମିଳିବାର ଆବଶ୍ୟକତା ଅଛି ନା ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ତାଙ୍କ ମୁଣ୍ଡ ଉପରେ ଛାତ ରହିବାର ଆବଶ୍ୟକତା ଅଛି ନା ନାହିଁ, ଏବଂ କରପ୍ସନ୍କୁ ଆମେ ପ୍ରଶ୍ରୟ ଦେବା ନା ନାହିଁ। ଆମେ ମଧ୍ୟ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିବା ଆବଶ୍ୟକତା ଅଛି ଯେ ଆମେ କରପ୍ସନ୍କୁ ପ୍ରଶ୍ରୟ ଦେବା ନାହିଁ, କାହାକୁ ଲାଞ୍ଚ ଦେଇ ଆବାସ ଯୋଜନାର ହିତାଧିକାରୀ ଭାବେ ଘରଟି ହାତେଇବା ନାହିଁ, ଏବଂ ଗୋଟିଏ ଘର ଆମେ ଆମ ପାଖରେ ଯଦି ଅଛି ଆମେ ଆଉ ଗୋଟିଏ ଘର ପାଇଁ ଲାଳାୟିତ ମଧ୍ୟ ହେବା ନାହିଁ, ଆମ ସ୍ତରରେ ମଧ୍ୟ ଆମେ ଉଦ୍ୟମ କରିବାର ଆବଶ୍ୟକତା ଅଛି, କେବଳ ଯେ ସରକାରକୁ ଦୋଷ ଦେଇଦେଲେ ହେବ ନାହିଁ। ତେଣୁ ଆଜିର ବଡ଼ ବିତର୍କରେ ଭାଗ ନେଇଥିବା କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର, ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେଡ଼ି ମୁଖପାତ୍ର ପ୍ରିୟବ୍ରତ ମାଝି ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ, ନମସ୍କାର।